Yashodanandana Vraja Janaranjana Jamuna Tira Vanachari Jaya Radha Madhava Jaya Kunja Bihari. Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol. Prabhupada, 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 Prabhupada. Gurudev, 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 Gurudev. Jai Radha Madhav की, जय श्री गुरु गोविंद सिंह गुरु महाराज की, भक्ति वेदांत स्वामी प्रभुपाद महाराज की, भक्ति सिद्धांत ठाकुर की, अनंत कोटि वैष्णव की, नाथ हरिदास ठाकुर की, प्रिंस कौशिक कृष्ण चैतन्य पुत्र नित्यानंद श्री जगदाधर श्री गौर भक्त मुंडा की, सचिनंदन श्री गौर निताई की, कृष्ण बलराम की, जगन्नाथ बलभद्र सुभद्रा सुदर्शन चक्र की, लक्ष्मी नृसिंहदेव भगवान की, पुत्र प्रहलाद महाराज की, जय भक्ति तुलसी महारानी की, जय षड्गोस्वामी प्रभु की, जय गिरिराज गोवर्धन की, जय राधा श्याम सुंदर की, जय श्रीमद् भागवतम की, जय समेत भक्त वृंद की, जय समेत भक्त वृंद की, जय समेत भक्त वृंद की। जय गौर प्रेमानंद हरि हरि बोल। नारायण नमस्कृत्य नरसैव नरोत्तमं देवीं सरस्वती व्यास ततो जयमुदीरये। वेदे रामायणश्चैव पुराणे भारते तथा आद्यचान्ते च मध्ये च हरिः सर्वत्र गीयते। मुखं करोति वाचालं पङ्गुं लङ्घयते गिरिं यत्कृपास्तमं वन्दे श्रीगुरुदिनतारिणे परमानंद माधव परमानंद माधव पदुगलुचि मकरंद। से मकरंद पान करी आनंदे बोल हरि हरि। हरि को नामे बंध भेड़ा पारी करिबे चकडोड़ा। Bye. ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ ଆ କୃଷ୍ଣ ବୋଲି ଜୀବ ଯାଉ। ଆ କୃଷ୍ଣ ବୋଲି ଯାଉ ଜୀବ ମୋତେ ଧର ରାଧା ଧବ। ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 56 ଅଧ୍ୟାୟ, ଶ୍ଲୋକ ହେଉଛି 18। ହତଂ ପ୍ରସେନଂ ଜ ଚ ବୃକ୍ଷ କେଶରିଣା ବନେ ତଂ ଚାଦ୍ରିପୁଷ୍ଟେ ନିୟତ ମୃଷ୍ୟେଣ ଦଦୃଶୁର୍ଜନା ହତଂ ପ୍ରସେନଂ ଅଶ୍ୱଂ ଚ ବୃକ୍ଷ କେଶରିଣଂ ବନେ ତଂ ଚାଦ୍ରିପୁଷ୍ଟେ ନିହତ ବୃକ୍ଷେଣ ଦଦୃଶୁର୍ଜନା। ହେଲା ଶବ୍ଦାନୁବାଦ। ହତମ ହତ ପ୍ରସେନମ ପ୍ରସେନ ଅଶ୍ୱମ ତାଙ୍କର ଅଶ୍ୱ ଚ ଏବଂ ବୃକ୍ଷ ଦର୍ଶନ କରି କେଶରିଣା ଏକ ସିଂହ ଦ୍ୱାରା ବନେ ବଣରେ ତମ୍ ସେଇ ସିଂହ ଚ ମଧ୍ୟ ଅଦ୍ରି। ଏକ ପର୍ବତର ପୃଷ୍ଠେ ପୃଷ୍ଠରେ ନିୟତମ ନିୟତ ରକ୍ଷେଣ ବୃକ୍ଷ ଦ୍ୱାରା ଜାମ୍ବବାନ। ଆଚ୍ଛା, ଦଦୃଶୁ ସେମାନେ ଦେଖିଲେ, ଜନା ମନୁଷ୍ୟମାନେ ବନ ମଧ୍ୟରେ ସେମାନେ ପ୍ରସେନ ଓ ତାଙ୍କର ଅଶ୍ୱ ଉଭୟ ହିଁ ସିଂହ ଦ୍ୱାରା ନିହତ ହୋଇଥିବା ଦେଖିଲେ। ପର୍ବତ ପୃଷ୍ଠରେ ସେମାନେ ସିଂହକୁ ମଧ୍ୟ ବୃକ୍ଷ ଜାମ୍ବବାନ ଦ୍ୱାରା ହତ ହୋଇଥିବାର ଦେଖିବାକୁ ପାଇଲେ। ହେଲା, ଶ୍ଲୋକ 18 କ'ଣ କୁହାଯାଉଛି ନା, ହତଂ ପ୍ରସନ୍ନ ଅସଂ ଚ ବୃକ୍ଷ କେଶରିଣା ବନେ ତଂ ଚାଦ୍ରିପୃଷ୍ଠେ ନିହତ ମୃକ୍ଷେଣ ଦଦୃଶୁ ଜନା। ବୁଝିଲ କ'ଣ ହେଲା ଜନା? ଏ ଦଶମ ସ୍କନ୍ଦ 56 ଅଧ୍ୟାୟ ଶ୍ଲୋକ ହେଉଛି 18। ଆମର 16 ଶ୍ଲୋକ, ଆମେ 16ଟା ଆମେ ପଢ଼ିନଥିଲେ, ତଥାପି ଏଇଥିରେ ହେବ। ଏଥିରେ ବେଶୀ କିଛି କଥା ନାହିଁ। ସତ୍ରାଜିତ ଆଜି ଯେତେବେଳେ ସତ୍ରାଜିତ ଦେଖୁଛନ୍ତି ସନ୍ଧ୍ୟା ଅତିକ୍ରମ ହେଉଛି, କିନ୍ତୁ ମୋ ଭାଇ ଘରୁ କ'ଣ ବନରୁ ଫେରୁନାହାନ୍ତି, ସେଥିପାଇଁ ସେ ତାଙ୍କର ମାନେ ସନ୍ଦେହଟା ବଢ଼ି ବଢ଼ି ଯାଉଛି। ସେ ଅନୁମାନ କରି ଜାଣିଲେ, କୃଷ୍ଣ ମୋତେ ମଣି ମାଗିଥିଲେ, ମୁଁ ନଦେବା ହେତୁ ମୋ ଭାଇକି ସେ ନିଶ୍ଚୟ ମାରିଛନ୍ତି। ବୁଝିଲ, ସେ ନିଶ୍ଚୟ ମୋ ଭାଇକି ହତ୍ୟା କରିଛନ୍ତି। ଏହା ଚିନ୍ତା କରି କରି ସତ୍ରାଜିତଙ୍କର ସନ୍ଦେହ ପୁରା ବଢ଼ି ଚାଲିଛି। ବୁଝିପାରୁଛ? କାହିଁକିନା ବଦ୍ଧଜୀବ ତ ଚାରିଟା ଦୋଷ ଅଛି, ଯାହା ଦେଖିବ ସବୁଗୁରା ଭୁଲ। ବୁଝିପାରୁଛ? କେହି ପ୍ରଶ୍ନ କରିବ, କୃଷ୍ଣଙ୍କୁ କେମିତି ମିଥ୍ୟା ଦୋଷ ଦେଉଛି, ଏହା ଠିକ୍? ଆପଣମାନେ ଏ କଥା ସବୁ କୁହାଯିବ, ଟିକେ ଚିନ୍ତା କରିବେ, ମାନେ ଆମେ କେତେ କେତେ ବଡ଼ ଭୁଲ କରିଦେଉଛେ ଆଉ ଠିକ୍ ହେବା ପାଇଁ ଏ ଧାରାକୁ ଆଇଛେ। ଚିନ୍ତା କରୁଛ? କାହିଁକି ନା ଏଠି ସମସ୍ତେ ଗୋସ୍ୱାମୀ ହେବା ଦରକାର। ଗୋ ଦାସ ହେଲେ କ'ଣ ହେବ? ସେଇ ଦୋଷ ରହିଯିବ। ବୁଝିପାରୁଛ ନା? ସେଥିପାଇଁ କ'ଣ କୁହାଯାଇଛି? ଆର୍ଯ୍ୟ ବିଜ୍ଞ ବାକ୍ୟ ନାହିଁ ଦୋଷ ଚତୁଷ୍ଟୟ। ଯିଏ ଗୁରୁ ବୈଷ୍ଣବ, ଯିଏ ଶିଷ୍ୟ ହେବ ସେ ଗୁରୁ ହେବ ନା? ନା ସବୁବେଳେ ଗୁରୁ ରହିବେ? ତାହେଲେ 10,000 ବର୍ଷ କେମିତି ଚାଲିବ? ଚିନ୍ତା କର। ଗୁରୁ ହେବ, ତାହେଲେ ଗୁରୁ ହେବାକୁ ହେଲେ ତୁମକୁ ଦୋଷରୁ ମୁକ୍ତ ହେବାକୁ ପଡ଼ିବ ନା, ନା କି? ତାହେଲେ ସତ୍ରାଜିତ କୃଷ୍ଣଙ୍କ ପ୍ରତି ସନ୍ଦେହ ତାର ବଢ଼ି ବଢ଼ି ଚାଲିଛି ନା। ସେଥିପାଇଁ ଯଦି ସତ୍ରାଜିତ ସନ୍ଦେହ ନ କରିକିରି ସିଧା କୃଷ୍ଣଙ୍କ କତିରେ ପହଞ୍ଚିଥାନ୍ତା, ଏ କୃଷ୍ଣ ତୁ ମୋ ଭାଇକି ମାରିଛୁ କିରେ, ନା କି ମାରିଛୁ କିରେ ତ କହିଥାନ୍ତା, ମାରିଛନ୍ତି ଆପଣ। କୃଷ୍ଣ କହିଥାନ୍ତା, ନାଇଁ ଭାଇ କିଛି ସେସବୁ କଥା କରିନି, କଥାଟା ଛିଡ଼ିଥାନ୍ତା ନା କି? ଏ ଯେଉଁ କଥାଟା ମୁହାଁମୁହିଁ ନ କରିକିରି ଏ ଯେଉଁ ମନେ ମନେ ସନ୍ଦେହ କରିବା, ଏଇଟା ବଡ଼ ଖରାପ। ବୁଝିପାରୁଛ? ମନେ ମନେ ସନ୍ଦେହ କରିବାଟା ପୁରା ଖରାପ। ବୁଝିପାରୁଛ? ଏ ସନ୍ଦେହଟା ସତ୍ରାଜିତର ସନ୍ଦେହଟା ଠିକ୍ ନାହିଁ। ବୁଝିପାରୁଛ ନା? ଆମେ ସେହିପରି କେମିତି ଆମର ସନ୍ଦେହ ହେଇକରି କ'ଣ କରୁଛେ, କ'ଣ ଅବସ୍ଥା ଆମର ହେଉଛି, ଆଗରୁ ହେଇଥିଲା ପୁଣି ଆଗକୁ ହେବ, ଯଦି ଏ ସନ୍ଦେହ ଗୁଡ଼ା ସବୁ ମୋଚନ ନ କରାଯାଏ। ସେଥିପାଇଁ କ'ଣ କୁହାଯାଏ? ସଂଶୟାତ୍ମା ବିନାଶତି। ଯାହାର ସନ୍ଦେହ ରହିବ ସେ ନିଶ୍ଚୟ ବିନାଶ ହେବ, ଏଇ ଅବସ୍ଥା ତାର ହେବ। ଏ ଶିକ୍ଷା ମିଳୁଛି ନା? ସେ ତ କୃଷ୍ଣଙ୍କ ଲୀଳା ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ପାଇଁ ଶିକ୍ଷା। ବୁଝିପାରୁଛ ନା? ଯେମିତି ଲୋକଙ୍କୁ ସନ୍ଦେହ କହୁନାହାନ୍ତି, ଆରେ ଯେମିତି ସେ ସାଥୀ ବାବା ଥିଲା ଯେ ତୁମେ ଜଗନ୍ନାଥ ପୂଜା କରୁଛ, କ'ଣ ଜଗନ୍ନାଥ ଖାଉଛନ୍ତି? ଆମ ବାବା ଭଗବାନ, ବାବା ଖାଉଛନ୍ତି। ଲୋକ ସନ୍ଦେହ ହେଲା, ଆରେ ସତ କଥା ତ, ଜଗନ୍ନାଥ ତ କେବେ ଖାଉନାହିଁ। ସନ୍ଦେହ ପଡ଼ୁଛି ନା? ଗତଥର କହିଥିଲେ ତିନି ତୁଣ୍ଡରେ ଛେଳି କୁକୁର, ସେ କଥା କୁହାଯିବ ନା, କିନ୍ତୁ ବାବା ଆମର ଖାଉଛନ୍ତି। ଆଉ ବାବା କଥା କହୁନ୍ତି, ଜଗନ୍ନାଥ କଥା କହୁଛି, କାହିଁ ଜଗନ୍ନାଥ ରଖିଛୁ ଘରୁ ବାହାର କରିଦେ, ସାରଥୀ ବାବୁ ରଖ। ଏଇ ସନ୍ଦେହଟା କାହିଁକି ଆସୁଛି? ସନ୍ଦେହର ଜନନୀ କିଏ ଚିନ୍ତା କରୁଛ ନା? ସନ୍ଦେହର ଜନନୀ ହେଉଛି ଅସତ୍ସଙ୍ଗ, ବୁଝିଲ? ତୁମର ଅସତ୍ସଙ୍ଗ ଯେତେ ବଢ଼ିବ, ତୁମର ବାପା ଇଏ କଣ ମୋ ସତରେ ବାପା, ଇଏ କର ମା, ଏ ତ ଟିଭିରେ ଦେଖୁଛି ଗୋଟିଏ ସ୍ତ୍ରୀ କେତେ କ'ଣ ଭାର୍ଯ୍ୟା ରଖେ, ଏ କ'ଣ ସ୍ୱାମୀ ରଖିଲାଣି, ଏ ମା ତ ସେଇଆ କରିଥିବ। କାହିଁକି ନା ଅସତ୍ସଙ୍ଗ ଯୋଗୁଁ ତୁମର ସନ୍ଦେହ ଆସିବ। କିନ୍ତୁ ସାଧୁ ସମାଜରେ ଏଇଟା ହେବା କଥା ନୁହଁ, ଏ କାହିଁକି ହେଇଯାଉଛି? ଏ ସନ୍ଦେହଟା ହେଉଛି ତାର ଜନନୀ ଅର୍ଥାତ୍ ମୂଳ କିଏ ନା ଅସତ୍ସଙ୍ଗ। ଅସତ୍ସଙ୍ଗଟା କାହାକୁ କୁହାଯାଏ? ଅସତ୍ସଙ୍ଗ କାହାକୁ କୁହାଯାଏ? ଖରା ହେଲାଣି କୁହ, ଶୀତ ଯାଇନି କୁହ। ସତ୍ସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ବାହାରକୁ ଗଲେ ଯେ ହେବ ନାହିଁ, ଏ ମଠ ଭିତରେ ହେଇଯିବ, ବୁଝିପାରୁଛ ନା? କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। କାହିଁକିନା ସତ୍ରାଜିତ ଯେଉଁ ଆଣିଥିଲା ମାଗିକିରି କ'ଣ ମଣି, ସେ କୃଷ୍ଣଙ୍କ ପାଇଁ ଆଣିନଥିଲା, ନିଜ ଭୋଗ ପାଇଁ। କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା, ବୁଝିପାରୁଛ ନା? ଏହା ହେଉଛି ଅସତ୍ସଙ୍ଗ। ଏ ପ୍ରକାର ଅସତ୍ସଙ୍ଗ ଯାହାର ଅଛି, ତାର ହରିଗୁରୁ ବୈଷ୍ଣବ ଠାରେ ସ୍ୱାଭାବିକ ସନ୍ଦେହ ହେବ, ବୁଝିପାରୁଛ ନା? ସନ୍ଦେହ ଆସିଯିବ। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ଠାକୁରଙ୍କର କାଲି ତ ଗଲା, ସେ ସେତେବେଳେ ବେଡ଼୍ରେ ପଡ଼ିଛନ୍ତି, 2 ଦିନ ପରେ ସେ ଚାଲିଯିବେ, ଜାଣିଛ ନା? ତାଙ୍କୁ ତାଙ୍କର ଶିଷ୍ୟମାନେ ତ ଗଣ୍ଡଗୋଳ କରୁଛ କଥା, କାହିଁକି ମୁଁ କାହିଁକି ଇଚ୍ଛା କଲିନି କହିବା ପାଇଁ, ଲାଗେ 3ଟା କ୍ଲାସ୍ କରିବ ମାନେ କହିବ ଇଏ କାରି କହୁଛି, ସେଥିପାଇଁ କହିଲି କହିଲି ନାହିଁ, ଇଚ୍ଛା କଲିନି। ତାପରେ କହିଲେ ଆପଣ ପରେ ଆଚାର୍ଯ୍ୟ କିଏ ହେବେ? ଭକ୍ତିନାଥ ଠାକୁର କାହା ନାଁ କହିଲେ ନା, ସେ କ'ଣ କହିଲେ? ଆଚାର୍ଯ୍ୟ ସ୍ୱୟଂ ପ୍ରକାଶ। ଏଇ କୁହା ତୁ ଇଏ ହେଉଛି ଆଚାର୍ଯ୍ୟ, ଗୁରୁ କହିବେ ଯିଏ ଆଚାର୍ଯ୍ୟ ସ୍ୱୟଂ ପ୍ରକାଶ, ଯିଏ ତାର ଭୋଜନ କଲା ସେ ଆଚାର୍ଯ୍ୟ ହେଲା, ଚିନ୍ତା କରୁଛ ନା? ସେଥିପାଇଁ ଏଇ ଅସତ୍ସଙ୍ଗ ଯୋଗୁଁ ହରିଗୁରୁ ବୈଷ୍ଣବଠାରେ ସ୍ୱାଭାବିକ ସନ୍ଦେହ, ସନ୍ଦେହ ସମାଲୋଚନା। ଯେମିତି ଗାଁରେ ପୁଳାଏ ବୁଢ଼ୀ ବସିଥିବେ, ଏ ତା ଝିଅ କ'ଣ କରୁଛି, ତା ପୁଅଟାକୁ ତା ଝିଅ ନେଇଗଲା, ଯେମିତି କ'ଣ ଦାଣ୍ଡ ପିଣ୍ଡାରେ ବସି କରନ୍ତି, ବାଜି ଅବସ୍ଥା ସେଇଆ। ସମାଲୋଚନା ଆଉ ସନ୍ଦେହ ଇଏ ଥିଲେ ତୁମେ ଭକ୍ତିରେ କଦାପି ଆଗେଇ ପାରିବ ନା, ବୁଝିପାରୁଛ ନା? ଯାହା ସତ୍ରାଜିତ କେଦିନ ବଞ୍ଚିଥାନ୍ତା, ଏଇ ସନ୍ଦେହ କରି କରି ବର୍ତ୍ତମାନ ଲାଷ୍ଟକୁ ମରିବ, ବୁଝିପାରୁଛ? ଆଗେଇ ପାରିବ ନା। ଏଇ ସନ୍ଦେହ ସମାଲୋଚନା କରି କରି ଭଗବାନ ପର୍ଯ୍ୟନ୍ତ ଦୋଷ ଦେଖେଇବ, ବୁଝଛ? ସମସ୍ତଙ୍କର ଦୋଷ ଦେଖି ଦେଖି ଲାଷ୍ଟକୁ ଗୁରୁଙ୍କର ଦୋଷ ଦେଖିବ, ତାପରେ ଭଗବାନଙ୍କ ଦୋଷ ଦେଖିବ। ଏ ସନ୍ଦେହଟା ଏ ପ୍ରକାର। ମାନେ ଉଦାହରଣ କିଏ? ରାମଚନ୍ଦ୍ର ପୁରୀ। ରାମଚନ୍ଦ୍ର ପୁରୀ ଯେତେବେଳେ ତାଙ୍କର ଗୁରୁ ତାଙ୍କୁ କହିଲେ ତୁ ପଳା, କାହିଁକି? ରାମଚନ୍ଦ୍ର ପୁରୀଙ୍କର ଗୁରୁ କିଏ? ମାଧବେନ୍ଦ୍ର ପୁରୀ, ବିରକ୍ତ ସନ୍ନ୍ୟାସୀ, କାହାକୁ କିଛି ମାଗିବେ ନା। ସେଥିପାଇଁ ତାଙ୍କର 2 ଜଣ ଶିଷ୍ୟ, ଗୋଟେ ଜଣେ ଈଶ୍ୱର ପୁରୀ ଆଉ ରାମଚନ୍ଦ୍ର ପୁରୀ। ଦେଖନ୍ତୁ, ଗୁରୁଙ୍କର ସିଏ ଶିଷ୍ୟ, ଇଏ ଶିଷ୍ୟ, କିନ୍ତୁ କୃପା ପାଉଛି କିଏ? ଗୁରୁ ଝାଡ଼ା ଫାଡ଼ା ହେଇକିରି ବେଡ଼୍ରେ ପଡ଼ିଛନ୍ତି, କହିଲେ ସେବା କରିବ? କ'ଣ କହୁଛ? କ'ଣ ମୁଣ୍ଡ ଟୁଙ୍ଗାରୁଛ ଏମିତି ଏମିତି? ତାଙ୍କ ଘର ସାରା ଗାଈ ବୁଲନ୍ତି, ବଢ଼ିଆ। ତାଙ୍କ ମୁଁ ଦେଖି ତାଙ୍କ ଘର ଗାଈ ପକା ଖୋଲା ହେଇଥିବ, ଘର ଭିତରେ ବସିଥିବେ। କିନ୍ତୁ ଗୋଟିଏ ଦୋଷ କ'ଣ, ଯାହା ଅଧିକା ବାଛିଲା ନେଇ ପଠାଣକୁ ସେଇଠି ଦେବେ, ଏଇଟା ହିଁ ଦୋଷ। ନହେଲେ ବଢ଼ିଆ, ତାଙ୍କ ଘର ବଢ଼ିଆ। ଯାଇଥିଲୁ, ଗାଈ ସାରା ବୁଲୁଥିବେ, ବୁଝିଲେ କି? ଇଏ ହେଉଛି କ'ଣ? ନା, ମାଧବେନ୍ଦ୍ର ପୁରୀ ଯେତେବେଳେ ବେଡ଼ ରିଡିନ୍ ହେଇଗଲେ ଆଉ ସବୁବେଳେ କାନ୍ଦୁଥାନ୍ତି। କ'ଣ କହୁଥାନ୍ତି ନା, ଯେତେବେଳେ କୃଷ୍ଣ ବୃନ୍ଦାବନରୁ ମଥୁରାକୁ ଆସିଲେ, ସେତେବେଳେ ରାଧାରାଣୀ ଯେମିତି କାନ୍ଦିକିରି କହୁଥିଲେ, "ଅହି ଦୀନ ଦୟାର୍ଦ୍ରନାଥ ମଥୁରାନାଥ କଦାବଲୋକସ୍ୟେ", ହେ ମଥୁରାନାଥ, ମୁଁ କିପରି ଆପଣଙ୍କୁ ଦେଖିବି? ହୃଦୟ କମ୍ପତି, ଏସବୁ କଥା କହୁଛନ୍ତି। କିନ୍ତୁ ରାମଚନ୍ଦ୍ର ପୁରୀ କହିଲେ, ଗୁରୁଦେବ କାହିଁ କାନ୍ଦୁଛନ୍ତି? ସେ କାନ୍ଦୁଛନ୍ତି, ସେ ବ୍ରହ୍ମକୁ ଧ୍ୟାନ କରନ୍ତୁ। ସେବା ତ କଲା ନାହିଁ ଶିଷ୍ୟ, କିନ୍ତୁ ତାଙ୍କୁ ଉପଦେଶ ଦେଉଛି, ଆପଣ ଏତେ କାନ୍ଦୁଛନ୍ତି, ଆପଣ ସେ ବ୍ରହ୍ମକୁ ଧ୍ୟାନ କରନ୍ତୁ। ଯିଏ କୃଷ୍ଣ ପ୍ରେମ ପାଇଁ କାନ୍ଦୁଛନ୍ତି, ଶିଷ୍ୟ ତାଙ୍କୁ ବତାଉଛି, ବ୍ରହ୍ମକୁ ଧ୍ୟାନ କର। ସେତେବେଳେ ମାନେ ମାଧବେନ୍ଦ୍ର ପୁରୀ କହିଲେ, ଯା ପଳା ଏଠୁ, ପଳା ଏଠୁ। ଗୁରୁ ଅସନ୍ତୁଷ୍ଟ ହେଇଗଲେ। ତାର କାମ ହେଲା ବର୍ତ୍ତମାନ କ'ଣ? ସବୁଆଡ଼େ ଦୋଷ ଦେଖିବା। କିନ୍ତୁ ତାଙ୍କର ଶିଷ୍ୟ କିଏ? ଈଶ୍ୱର ପୁରୀ। ଗୁରୁଙ୍କର ମାନେ ହରିନାମ କୀର୍ତ୍ତନ କରି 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 ଗୁରୁଙ୍କର ସବୁ ସେବା କରିଥାନ୍ତି। ସେତେବେଳେ ମାଧବେନ୍ଦ୍ର ପୁରୀ ଆଶୀର୍ବାଦ ଦେଲେ, କୃଷ୍ଣ ତୁମର ପ୍ରାଣଧନ ହୁଅନ୍ତୁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କର ଶିଷ୍ୟ ହେଲେ। ଚିନ୍ତା କରୁଛ ନା? ଏଇ ରାମଚନ୍ଦ୍ର ପୁରୀ, ମୋର କହିବାର ଉଦ୍ଦେଶ୍ୟ କ'ଣ? ତା ପରଠାରୁ ସେ ସମସ୍ତ ଦୋଷ ଦେଖିଲା। ଏଣେ ପ୍ରସାଦ ଆଣିଦେବ, ଖାଅ ଖାଅ, ଯେତେ ଭକ୍ତ ସବୁ ପାଅ। ପୁଣି କହିବ, ଏଇ ଏରା ସବୁ ପେଟ କାଙ୍ଗାଳିଆ ପଡ଼ିବ, ପେଟ ଏତେ ଖାଉନ୍ତି, ଏତେ କ'ଣ ଘରେ ଖାଇନା କି? ଏଭଳିଆ କହିକିରି ଗାଳିଦେବ। ଏମିତି ଖାଇବାକୁ ଦେବ, ପୁଣି ଗାଳିଦେବ, ଯେତେ ଖାଉଛ ଖାଅ। ତାପରେ କହିବ, ଚିନ୍ତା କରୁଛ ନା? ପୁଣି ସେଠୁ ମହାପ୍ରଭୁଙ୍କ ତାକୁ ଦୋଷ ଦେଖିଲା। ଥରେ ଆସି ସକାଳୁ ସକାଳୁ ପହଞ୍ଚିଗଲେ ରାମଚନ୍ଦ୍ରପୁରୀ। ମହାପ୍ରଭୁ ଯେହେତୁ ଗୁରୁ ସମାନ ସମସ୍କନ୍ଦ, ତ ତାଙ୍କୁ ଗୁରୁ ବୋଲି ସମ୍ମାନ ଦିଅନ୍ତି। ଆସିକିରି ପହଞ୍ଚିଗଲେ ସକାଳୁ, ଦେଖିଲେ ମହାପ୍ରଭୁଙ୍କର ଯେଉଁ ଗମ୍ଭୀର ରହନ୍ତି, ପିମ୍ପୁଡ଼ି ଧାର ଲାଗିଛନ୍ତି। ଓ, ସନ୍ନ୍ୟାସୀ ହେଇକିରି ମିଠା ଏତେ ଖାଉଛ? ସନ୍ଦେହ କ'ଣ? ସନ୍ନ୍ୟାସୀ ହଇଆ କର ମିଷ୍ଟାନ ଭୋଜନ, ସନ୍ନ୍ୟାସୀ ହଇଆ କର। କରି କେମନେ କରିବେ তোমার ইন্দ্রিয় বারণ কেম? ପିମ୍ପୁଡ଼ି ତାର କମି ଚାଲିଲା, କିନ୍ତୁ ସନ୍ଦେହ କଲା, ଇ ସନ୍ନ୍ୟାସୀ ହେଇକିରି ଏତେ ମିଠା ଖାଉଛ, ଯାହାଫଳରେ ତୁମେ ଇନ୍ଦ୍ରିୟମାନଙ୍କୁ କେମିତି ବାରଣ କରିବ? ଦେଖୁଛ, ଇରେ ପିମ୍ପୁଡ଼ି କାହିଁ ଚାଲୁଛି? ତାକୁ ସନ୍ଦେହ କରି ମାନେ ମହାପ୍ରଭୁଙ୍କୁ କହୁଛନ୍ତି। ଇଏ ଗୋଟେ ଭଲ କ'ଣ ମୁହାଁମୁହିଁ କହିଲେ ନା କି? କିନ୍ତୁ ସତ୍ରାଜିତ ସନ୍ଦେହ କରୁଛି, କୃଷ୍ଣ ନିଶ୍ଚୟ ମୋର କ'ଣ ଭାଇକି ମାରିଛି। ସେଥିପାଇଁ ଏଠାରେ ସତ୍ରାଜିତ ସିଧା କୃଷ୍ଣକୁ ନ ପଚାରି ମନେ ମନେ ଭାବିନେଲେ ଯେ କୃଷ୍ଣ ମୋ ଭାଇକି ନିଶ୍ଚୟ ମାରିଛି ଆଉ ମଣି ନିଶ୍ଚୟ ନେଇଛି। ସନ୍ଦେହରେ ଭାବିନେଲେ, ବୁଝିପାରୁଛ ନା? ଏ କୃଷ୍ଣକୁ ମଣି ନ ଦେଇଥିବା ଗୋଟିଏ ଥିଲା ଅପରାଧ ନା? କୃଷ୍ଣ ମାଗିଲେ ଦେଲା, ଇଏ ହେଉଛି ଗୋଟିଏ ଅପରାଧ। ତିନିଟା ଅପରାଧ କରିଛି କିଏ? ସତ୍ରାଜିତ, ବୁଝିପାରୁଛ? କୃଷ୍ଣକୁ ମଣି ନ ଦେଇଥିବା ହେତୁ ଗୋଟିଏ ଅପରାଧ। ଆଉ ବର୍ତ୍ତମାନ ମନେ ମନେ ଭାବିନେଲେ କ'ଣ? କୃଷ୍ଣ ମୋ ଭାଇକି ମାରିଛି। ଚିନ୍ତା କରୁଛ ନା? ଇଏ ଗୋଟେ ପ୍ରକାର ଅପରାଧ ହେଲା, ବୁଝିପାରୁଛ? ପୁଣି ତାହା କ'ଣ ଫେର ଆଉ ଗୋଟେ ହେଉଛି କ'ଣ ନା, କୃଷ୍ଣକୁ ମିଥ୍ୟା ଦୋଷାରୋପ, ବୁଝିପାରୁଛ ନା? ତାହା କ'ଣ ନା, ଗୁଣରୁ ଦୋଷ ବାହାର କରିବା, ବୁଝିପାରୁଛ? ଏ ଯେଉଁ ଯାହାର ଗୁଣ ଅଛି, ତାକୁ ଟାଣି ଘୋଷାରିକି ତାର କ'ଣଟା କରିବା? ଦୋଷ ବାହାର କରିବା। କେଉଁ ଲୋକର କାମ? କେଉଁ ପ୍ରକାର ଏ ବ୍ୟକ୍ତିର କାମ? ଶୀଘ୍ର କୁହ, ସମୟ ଗଲା ବା। କେତେ ବାଟ ଯିବାକୁ ପଡ଼ିବ? ଆଁ ଆଁ ବିଚାର୍ଯ୍ୟ କରନ୍ତି। ଆରେ, ଯେଉଁମାନଙ୍କର ଗୁଣ ଅଛି, କିନ୍ତୁ ତାକୁ ଯେମିତି କହନ୍ତି ପାର୍ଟି ପଲିଟିକ୍ସ କରିକି ତାଠୁ ଦୋଷ ବାହାର କରିବା। ଅସତ୍ତମ, ବୁଝିଲ? ଅସତ୍, ଅସତ୍ତର ଅସତ୍ତମ, ଯେଉଁମାନେ ଅସତ୍ତମ ଲାଷ୍ଟ ଡିଗ୍ରୀ, ବୁଝିଲେ କି? ଯେଉଁମାନେ ଅସତ୍ତମ ବ୍ୟକ୍ତି ଗୁଣରୁ ଦୋଷ ବାହାର କରନ୍ତି, ବୁଝିପାରୁଛ ନା? ସେଥିପାଇଁ ଦୋଷ ଗୁଣରେ କେତେ ପ୍ରକାର ନା 6 ପ୍ରକାର। ମହତ, ମହତ୍ତର, ମହତ୍ତମ। ଥରେ କୁହାଯାଇଥିଲା ନା, ମୋର ଭୁଲ ହେଇଯାଇଥିଲା କଥାବାର୍ତ୍ତାରେ। ଆଉ ଅସତ, ଅସତ୍ତର, ଅସତ୍ତମ। ମହତ କିଏ? ଯିଏ କ'ଣ ଦୋଷ ଗୁଣରୁ ଗୁଣ ଦେଖି, ସିଏ ମହତ। ଆଉ ମହତ୍ତର କିଏ? ଯିଏ ଅଳ୍ପ ଗୁଣରେ ବହୁ ଗୁଣ ଦେଖେ, ସେ ହେଉଛି ମହତ୍ତର। ଆଉ ଯିଏ ଦୋଷରୁ ଗୁଣ ବାହାର କରେ, ସେ ହେଉଛି ମହତ୍ତମ। ଆମର ଅଛି, ଆମର କ'ଣ ଶୁଣ, ଯିଏ ଗୁଣ ଦୋଷରୁ କେବଳ ଦୋଷ ଦେଖେ, କ'ଣ ଅସତ୍, ବୁଝିପାରୁଛ? ଆଉ ଯିଏ ଅଳ୍ପ ଦୋଷରେ ବହୁ ଦୋଷ ଦେଖେ, ସେ ଅସତ୍ତର। ଆଉ ଯିଏ କ'ଣ, ଯିଏ ଗୁଣରୁ ଦୋଷ ବାହାର କରେ, ଅସତ୍ତମ, ବୁଝିପାରୁଛ? ସେଥିପାଇଁ ମହାରାଜ କହନ୍ତି, ଗୌଡ଼ୀୟ ମଠ ମହାରାଜ ଜଣେ କହନ୍ତି, ଭକ୍ତି ପୁରୀ ମହାରାଜ କ'ଣ କହନ୍ତି ମୁଁ ଶୁଣିଛି, ଯେଉଁମାନେ ଯେଉଁ ବୈଷ୍ଣବ ସେ କାମ କରିନାହିଁ, ତାକୁ ଆହୁରି ଯେମିତି 6କୁ 9 କରି କହିବା ମହାନ ଅପରାଧ। ଆଉ ଶୁଣିକିରି କହିବା, ଶୁଣ ସତ ଆଉ ଏ ତ ହେଇଥିବ, ଆଉ ଏଇଟା ହେଉଛି କ'ଣ ମହାନ ଅପରାଧ, ବୁଝିପାରୁଛ? ଇଏ ଅପରାଧ କଲା କିଏ? ସତ୍ରାଜିତ, ବୁଝିପାରୁଛ? ଏଠାରେ ସତ୍ରାଜିତ ଦ୍ୱିତୀୟ ଅପରାଧ କଲା। କ'ଣ କଲା ନା କୃଷ୍ଣଙ୍କ ନାମରେ ମିଥ୍ୟା ଦୋଷ କ'ଣ ବୋଳିଲା ଆଉ ଲଦିଲା। ଆଉ ଥରେ ପଚାରି ଦେଇଥିଲେ ସବୁ ସମାଧାନ ହେଇଥାନ୍ତା ନା, ବୁଝିପାରୁଛ ନା? କେହି ପ୍ରଶ୍ନ କରିବ, ଏ ତୃତୀୟ ଅପରାଧ କ'ଣ? ରାଧା ଗୋବିନ୍ଦ ମହାରାଜ କହନ୍ତି, ଏ କ'ଣ କହନ୍ତି? ରାଧା ଗୋବିନ୍ଦ ମହାରାଜ କ'ଣ କହନ୍ତି? ମୁଁ ଥରେ ଶୁଣିଥିଲି ବା, ଏ କ୍ଲାସ୍ ଠିକ୍ ଠିକ୍ ମନେ ପଡ଼ିଗଲା। ଯିଏ ତ ଚୋରି କରିଛି, ଆଉ ଇଏ ଚୋରି କରିଛି ବୋଲି ଯିଏ ପ୍ରଚାର କରେ, ଚୋରି କଲା ଲୋକ ଯେଉଁ ଦଣ୍ଡ ପାଏ, ଇଏ ମଧ୍ୟ ସେ ଦଣ୍ଡ ପାଇବ, ବୁଝିପାରୁଛ? ବୁଝିପାରୁଛ? ଦେଖ ଏ ଦଣ୍ଡ ବର୍ତ୍ତମାନ କେମିତି ମିଳୁଛି ଦେଖ। ସେଥିପାଇଁ କେହି ପ୍ରଶ୍ନ କରିବ, ସତ୍ରାଜିତଙ୍କର ଭାଇକୁ କୃଷ୍ଣ ହତ୍ୟା କରିଛି, ଦ୍ୱାରକାବାସୀମାନେ କିପରି ଜାଣିଲେ କୁହ? କିପରି ଜାଣିଲେ? ଇଏ ହେଉଛି 16 ନମ୍ବର ଶ୍ଲୋକ ନା 15, 16 ନମ୍ବର ଶ୍ଲୋକ। ଏଟା କୁହାନିଥିଲା, ଯେହେତୁ କେହି କହିନାହାନ୍ତି କହିଦେଉଛି। ଶ୍ରୁତ୍ୱା କର୍ଣ୍ଣେ କର୍ଣ୍ଣେ ଅଜପନ ଜନା, କାରଣ ନିଶ୍ଚୟ କିଏ ସତ୍ରାଜିତ ଠାରୁ ସେ ନିଶ୍ଚୟ କହିଦେବ ନା, ସେଠୁ ତାପରକୁ ତା ସମୟ ସେଠୁ କାନୁ କାନ କ'ଣ ବାଜିଲା, ଆଉ ସମୟ ସେଇଠୁ ସେ କଥା ଘୋଷିଲେ ଆଉ ନା କି? କେହି ପ୍ରଶ୍ନ କରିବ କ'ଣ ଲୋକମାନେ କଥାବାର୍ତ୍ତା କ'ଣ କଥାବାର୍ତ୍ତା ପରସ୍ପର ହେଲେ ନା, ସତ୍ରାଜିତ ନିଶ୍ଚୟ କହିଦେବ ଯେ କ'ଣ କହିଦେବ, କୃଷ୍ଣ ମୋର ଭାଇକୁ ମାରିଛି, ଏଇ କଥାବାର୍ତ୍ତା ପରସ୍ପର ହେଲେ। ସତ୍ରାଜିତ କ'ଣ କହିତ ବିଚାର କରନ୍ତୁ ନା, ମୋ ଭାଇକୁ କୃଷ୍ଣ ବନରେ ହତ୍ୟା କରିଛି, ମଣି ନେଇଛି। ଯଦି କେହି ଲୋକ ପ୍ରଶ୍ନ କରି, କେହି ବିଜ୍ଞ ଲୋକ ପଚାରିବେ, କୃଷ୍ଣ ତୋ ଭାଇକି କାହିଁ ହତ୍ୟା କରି ମଣି ନେବ? ନା, ଆଜି ସତ୍ରାଜିତ କାହିଁକି ସନ୍ଦେହରେ ପୁରାପୁରି ଫିକ୍ସ ହେଉଛି? ଯଦି କୌଣସି ଦ୍ୱାରକାବାସୀ ଲୋକ ପ୍ରଶ୍ନ କରିବେ ଯେ କୃଷ୍ଣଙ୍କର କ'ଣ ଅଭାବ ଅଛି, ତୋ ଭାଇକି ମଣି ମାଇକ୍ ମାରିକି ମଣି ନେବେ? ଏ କଥାରେ ସତାହିତ କ'ଣଟା କହିବେ? କ'ଣ ପରୀକ୍ଷିତ ମହାରାଜ, କୁହ, ତମେ ତ ସବୁଦିନ ବସି କ୍ଲାସ୍ ଦେଉ, କୁହ। ଯଦି ସେ କହିବେ କୃଷ୍ଣଙ୍କର କିଛି ଅଭାବ ଅଛି, ତୋ ଭାଇକି ମାରିକି ମଣି ନେବେ, ତାର ଉତ୍ତରରେ ସତ୍ୟଜିତ କ'ଣ କହିଥିବ ବୋଲି ଯାହାଫଳରେ କି ସବୁ ଲୋକମାନେ ସନ୍ଦେହ କଲେ ସମସ୍ତେ, ହଁ ଠିକ୍ କହିଛି କରିଛି। କ'ଣଟା କହିଲେ? ହଁ, କୃଷ୍ଣ ମାଗିଥିଲେ। ଏଇଟା ପୁରା ପକ୍କା କଲା କଥାଟାକୁ। କିନ୍ତୁ ପକ୍କା କଲେ ମଧ୍ୟ କ'ଣ, ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା। କିନ୍ତୁ ଯେତେ ପକ୍କା କର, କିନ୍ତୁ ତଳଟା ନାହିଁ। କ'ଣ ତଳ ନାହିଁ? କୃଷ୍ଣ ନେଇନାହାନ୍ତି। ଦେଖ, ଆଚ୍ଛା, ଏକଥା ଯେଉଁମାନେ ଶୁଣିଲେ ଯେ କୃଷ୍ଣ ଥରେ ମଣି କୃଷ୍ଣକୁ, ହଁ, ସତାୟତକୁ ମଣି ମାଗିଥିଲେ, ଆଉ ଯେହେତୁ ସତାୟତ ମନା କରିଥିଲା, ବର୍ତ୍ତମାନ ତା ଭାଇକି ମାରିକିରି ମଣି ନେଇଛନ୍ତି, ଇଏ କଥା ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କୁ କ'ଣ କୁହାଯିବ କୁହ? କ'ଣ କୁହାଯିବ? ବିଜ୍ଞ କୁହାଯିବ ନା ଅଜ୍ଞ କୁହାଯିବ? ଆଁ, କ'ଣ କୁହାଯିବ? କ'ଣ ଭାରତୀ ପ୍ରଭୁ, ଯେଉଁମାନେ ସତ୍ରାଜିତ କଥା, କାହିଁକିନା ସତ୍ରାଜିତ କଥା କହୁଛନ୍ତି, ମୋତେ ଥରେ ମଣି ମାଗିଥିଲା ସେଥିପାଇଁ ସେ ନେଇଛି, ସବୁ ଲୋକ ବିଶ୍ୱାସ କଲେ, ସେଥିପାଇଁ କାନେ କାନେ ହେଇକିରି କର୍ଣ୍ଣେ କର୍ଣ୍ଣେ ଶ୍ରୁତ୍ୱା। ତାହେଲେ ସତ୍ରାଜିତ ଯେଉଁ କଥାଟା କହିଲା ଆମେ ତ ସମସ୍ତେ ବିଶ୍ୱାସ କରିବା ନାହିଁ। ହଁ, କୃଷ୍ଣ ଥରେ ମାଗିଥିଲେ, ଆମେ ପଢ଼ୁଛେ ବୋଲି କ'ଣ କୃଷ୍ଣ ତାକୁ ଏଇଟା ମିଛ କଥା ବୋଲି, ହଁ ଯାଇକିରି କୃଷ୍ଣ କ'ଣ ସମସ୍ତଙ୍କୁ ନେଇକିରି ଖୋଜିଲେ, କିନ୍ତୁ ଦ୍ୱାରକାବାସୀମାନେ ତ ଖୋଜିବା ପାଇଁ ଯାଇନାହାନ୍ତି, ପରେ କୃଷ୍ଣ ନେଇକି ଯିବେ। କିନ୍ତୁ କଥାଟା ବର୍ତ୍ତମାନ କ'ଣ ହେଇଛି ଯେ କୃଷ୍ଣ ତାଙ୍କ ଭାଇକି ଏତେ ସତ୍ରାଜିତକୁ ଥରେ ମଣି ମାଗିଥିଲେ, ସେଥିପାଇଁ କୃଷ୍ଣ ମୋ ଭାଇକି ହତ୍ୟା କରିଛନ୍ତି, ମଣି ନେଇଛନ୍ତି। ଯେଉଁ ଦ୍ୱାରକାବାସୀମାନେ ଏ କଥାରେ ବିଶ୍ୱାସ କରିବେ ସେ ଅଜ୍ଞ ନା ବିଜ୍ଞ? କ'ଣ ଭାରତୀ ବାବା କହୁଛ? MA pass କରିଛଟି କୁହ? ଆଉ କିଏ କହିବ? କ'ଣ ଅଜ୍ଞ ହେବ? କ'ଣ କ'ଣ କହୁଛ? ହଁ ହଁ, ଅଜ୍ଞ। ତାହେଲେ ବିଜ୍ଞ କିଏ? ହଁ, ଆରେ ଖାଲି କହିବେ ବିଶ୍ୱାସ କରୁନାହାନ୍ତି। ଦେଖୁଛ, କର୍ଣ୍ଣେ କର୍ଣ୍ଣେ କହିଲେ ଶ୍ରୁତ୍ୱା କର୍ଣ୍ଣେ କର୍ଣ୍ଣେ ଅଜପନ ଜନା, କାନୁ କାନ କାନୁ କାନ କାନୁ କାନ ବାତି ବାଜିଗଲା, ଯେମିତି ସୁନନ୍ଦ ଗନ୍ଧର ମଲା, ସମସ୍ତେ ଦଣ୍ଡା ହେଇ ଚାଲିଛନ୍ତି, ହଁ କି ନାହିଁ? ଏ ବର୍ତ୍ତମାନ କଳିଯୁଗର ଅବସ୍ଥା ସେଇଆ। ତାହେଲେ କୁହ, ବିଜ୍ଞ ଲୋକର କାମ କ'ଣ? ଯଦି ସତାୟିତ କହିଦେବ, ଦେଖ ମୋତେ ସେ ମଣି ମାଗିଛି, ମୁଁ ତାକୁ ଦେଇନାହିଁ, ସେଥିପାଇଁ ମୋ ଭାଇକି ମାରିଛି, ମଣି ନେଇଛି, ତାହେଲେ ଏ ବିଜ୍ଞ ଲୋକ ଯିଏ ସେ ଆର ଉତ୍ତର କ'ଣ ଦେବ କୁହ? ହଁ, ଦଦାମି ବୁଦ୍ଧିଜଙ୍କ ତଙ୍ଗମାଙ୍ଗ ଯେନ ଉପଦାନ୍ତି ଦେ, ଯିଏ କୃଷ୍ଣଙ୍କ ସେବା କରିବ ତାକୁ ବୁଦ୍ଧି ଦେବେ, ବୁଝିପାରୁଛ ନା? ଯିଏ ବିଜ୍ଞ ଲୋକ କହିବ, ଇରେ ସତ୍ରାଜିତ, ତୁ ଗୋଟେ ତୁ ଏତେ ଏତେ କଥା କହୁଛୁ, ତୁ ଥରେ କୃଷ୍ଣଙ୍କୁ ପଚାରିଲୁନୁ, ତୁ ନ ପଚାରିକିରି ଏତେ ଆଡ଼େ ଗପିଆ ଗୋଟେ, ମାନେ ଭଗବାନ କୃଷ୍ଣ ଦ୍ୱାରକାରେ ଆମେ ଆଶ୍ରୟ ନେଇଛୁ କି, ତୁ ଗୋଟେ ଟିକେ ପଚାରିଲୁ, ତୁ ନ ପଚାରିକି ସବୁଆଡ଼େ ଗପି ସାରିଲୁଣୁ। ସେଥିପାଇଁ ଯିଏ ଦୋଷ ହେଲା ସହିନିଏ ତ ଗୋଟେ କଥା, ଆଉ ଯିଏ କହିଦିଏ, ଯିଏ ମନେକର ମୁରବି ହେଇଛି, ସିଏ ତାର ଚେଲାଙ୍କର ଦୋଷ ଦେଇକିରି ସବୁଆଡ଼େ ଗପେ। ଯିଏ ବିଜ୍ଞ ବ୍ୟକ୍ତି ଆର କିଛି ଦୋଷ ଅଛି, ଇଏ ଗୋଟେ ହେଡ଼୍ ହେଇଛି, ସମ୍ଭାଳିବାର କାପାସିଟି ନାହିଁ। ଆଜି ଗୋଟେ କଥା କହୁଛି, ମଦନପୁର ଏତେ ବର୍ଷ ହେଲା ସଂକୀର୍ତ୍ତନରେ ଲିଡ଼ର ହେଇଛି, ଗାଡ଼ିରେ କ'ଣ ହେବ କେବେ ମନ୍ଦିରରେ କିଛି କହିବନି, ବୁଝିପାରୁଛ? କେବେ ମନ୍ଦିରରେ କହିବ ନା ଯେ ଇଏ ଭକ୍ତ ପ୍ରକାର, ବୁଝିପାରୁଛ? ଏଇଟା କିନ୍ତୁ ଆଜି ଜୟ ସଚିନନ୍ଦ ଗୌନିତ୍ୟ କୃଷ୍ଣ ଜଗନ୍ନାଥ ସୁନ୍ଦର କି ଜୟ। ବୁଝିଲ? ସେଥିପାଇଁ ଯିଏ ବିଜ୍ଞ ଲୋକ ସତ୍ରଯୁଗ ଏ କଥା କହିବ, ତୁ ଥରେ କୃଷ୍ଣଙ୍କୁ ପଚାରିନୁ, ତୁ ନେଇଛୁ ନାହିଁ ନ ପଚାରିକି? ସେ ଗୋଟେ ଦ୍ୱାରକା ରାଜା, ତୁମେ ତା ନାଁରେ ଏତେ ଆଡ଼େ ଗପି ସାରିଲଣି। ଯିଏ ବିଜ୍ଞ ବ୍ୟକ୍ତି ଟିକିଏ ଚିନ୍ତା କରିବ, କରିକିରି କହିବ। ଯେଉଁମାନଙ୍କର ଚେତନା ଶୁଦ୍ଧ ନୁହେଁ, ସେମାନେ କ'ଣ କରନ୍ତି? ଆଉ ଯେଉଁମାନଙ୍କର ଚେତନା ଶୁଦ୍ଧ, ସେମାନେ ହିଁ ପଚାରିବେ, ହେ ସତତ୍ରାଜିତ, ତୁ ଯାହା କରୁ ଠିକ୍ କରୁନି। ତୁ ଗୋଟେ କୃଷ୍ଣଙ୍କ ନାଁରେ ଏଠି ଗୋଟେ ଗପୁଛୁ। ଯେଉଁମାନଙ୍କ ଅଶୁଦ୍ଧ ବୁଦ୍ଧି ନାହିଁ, ନିର୍ବୁଦ୍ଧିଆ, ସେମାନେ ଗପିବେ। କ'ଣ ଗପିବେ? ଆଉ ସେଇ ନିର୍ବୁଦ୍ଧିଆଙ୍କ କଥାରେ ସମସ୍ତେ କ'ଣ, ଧୋବାର ଗଧ ମଲା, ରାଜା ମନ୍ତ୍ରୀ ସମସ୍ତେ ନଣ୍ଡା ହେଲେ। ବୁଝିପାରୁଛ ନା? ଏଇ ଅବସ୍ଥା ହେଇଯିବ। ଆଉ ଫଳରେ କ'ଣ ହେବ? ପରେ ବୁଝିଲା ବେଳକୁ ଆଉ ନଥ ବାଳ ମୁଣ୍ଡରେ ନଥିବ। ସେ ଗଧ ମଲା, ଆମେ ସବୁ ନଣ୍ଡା ମୁଣ୍ଡିଆ ହେଇ ବସିଲେ, ଆଉ ବାଳ ଉଠିବାର ନାହିଁ। ପୁଣି 5 ମାସ ଅପେକ୍ଷା କରିବାକୁ ପଡ଼ିବ। ବୁଝିଲ? ସେଥିପାଇଁ ବୁଦ୍ଧି ବିଚାରି କାମ କଲେ କ'ଣ, ଏ ଗାଁ ଲୋକ କୁହନ୍ତି ବା ବାଜିଆ ନା କ'ଣ କହୁଛ? ମୋର ତ ବାଳ ନାହିଁ, ତୁମ ବାଳ ଦୁଇଟା ମୁଁ ଦିଅ, ମୋ ଦାନ୍ତ ଦୁଇଟା ନିଅ, ହେଲା। ସେଥିପାଇଁ କେହି ପ୍ରଶ୍ନ କରିବ, କେଉଁ କଥା ଶୀଘ୍ର ବେଶୀ ପ୍ରଚାର ହୁଏ, ମିଥ୍ୟା ନା ସତ୍ୟ? ଦେଖୁଛ, ଆଉ କଳିଯୁଗ ଲୋକ ତ ଖାଲି ଟାକି ବସିଛନ୍ତି। କାହାର କ'ଣ ଭୁଲ ହେଲା, ତାକୁ ନେଇକିରି ସାଙ୍ଗେ ସାଙ୍ଗେ କ'ଣ ହେବ, ପ୍ରଚାର କରି ପକେଇବେ। ବିଚାର କରିବେ ନା କିଏ ମରିଛି, କ'ଣ ସୁନନ୍ଦ ଗନ୍ଧର ମରିଛି ନା ଗଧ ମରିଛି, ସେ ସୁନନ୍ଦ ଗନ୍ଧର କିଏ, ଏଇଟା ବୁଦ୍ଧି ପଶୁନାହିଁ। କ'ଣଟାଇ ଏ ନିର୍ବୁଦ୍ଧିଆ। କାହିଁକି ପଶୁନାହିଁ ନା ବୁଦ୍ଧି ପାଉନାହାନ୍ତି। ସେ ବୁଦ୍ଧିଟା କେଉଁଠି ଆସିବ? ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାଇ। ଯିଏ ସତତ ଭଗବାନ ସେବା କରୁଛି, ତାଠି ବୁଦ୍ଧି ଆସିବ ନା ଆଉ। ବୁଝିଲ? ଶୁଣ, ସେଥିପାଇଁ ଯେଉଁମାନଙ୍କର ବୁଦ୍ଧି କମ୍, ଚେତନା ଶୁଦ୍ଧ ନୁହେଁ, ସେମାନେ ଏହାର ସୁଯୋଗ ନେଇକି ପ୍ରଚାର କରିବେ। ରାଧାଗୋବିନ୍ଦ ମହାରାଜ କ'ଣ କହିଲେ? କହିଲେ, ଯିଏ ଚୋରି କରିଛି ସେ ତ ଚୋର ଦଣ୍ଡ ପାଇବ, ଯିଏ ପ୍ରଚାର କରେ ସିଏ ମଧ୍ୟ ସେଇ ସେମ୍ ଦଣ୍ଡ ପାଇବ। ବୁଝିଲ? ଆଜି ସତ୍ରାଜିତ ମଣି ଲୋଭରେ ପଡ଼ି କୃଷ୍ଣ ନାମରେ କଳଙ୍କ ଦେଲା। ଲୋଭ ଯୋଗୁଁ ତାର ବୁଦ୍ଧି ନଷ୍ଟ ହେଲା। ବୁଝିପାରୁଛ ନା? ସେଥିପାଇଁ ଭକ୍ତମାନେ ସେବା କରି କାହିଁକି ପର ବୁଦ୍ଧିରେ ଚାଲିଛନ୍ତି? ସେବା ତ କରୁଛନ୍ତି, ପର ବୁଦ୍ଧିରେ କାହିଁକି ଚାଲିଛନ୍ତି? ଏ ନା କି ସେ କହିଦେଲା, ଇଏ କହିଦେଲା, ଇଏ କହିଦେଲା। ବୁଝିପାରୁଛ ନା? ଦେଖନ୍ତୁ, ଏ ସୁନନ୍ଦ ଗନ୍ଧର ବାଗିଆ ପ୍ରାୟ ସମସ୍ତେ ଯେଉଁମାନେ ସେବା ଫେବା ଠିକିଣା କରୁଛନ୍ତି, ଆଉ ସେ ବିଚାର କରିବେ, କାହିଁକି ହେଲା, କ'ଣ ପାଇଁ ହେଲା। ଏ ବୀରଭଦ୍ରପୁର ଏଇଠି ଆସିତା ଏ ଯେବେ କ'ଣ ସମୟ ନାହିଁ, ଏଠି ଟିକେ କହିଦେଉଛି। ଏଇଟା ସବୁ ଭକ୍ତର ଲକ୍ଷଣ ନୁହଁ। ପଚାରିବ ନିଜେ। ସେଥିପାଇଁ ଆମର ଗୁରୁଦେବଙ୍କୁ ଯେତେବେଳେ ପଚାରିଲେ, ତୁମେ ଗୁରୁ ହେବ, ତମକୁ ପ୍ରଶ୍ନ ପଚରାଯିବ, ତୁମେ ଲେଖିକି ଦିଅ। ଗୁରୁଦେବ ନାମ ଲେଖିବି ନାହିଁ, ମୁହାଁମୁହିଁ ଯାହା ପ୍ରଶ୍ନ ପଚରା ମୁଁ ମୁହାଁମୁହିଁ ଦେବି, ଲେଖା ଲେଖି ନାହିଁ। ବୁଝିପାରୁଛ? ଯଦି ତୁମେ ଭକ୍ତ ହେଇଛ, ହରିଙ୍କ ଉପରେ ଏତେ ନିର୍ଭର କରିଛ, ଏଇଠୁ ଜଣା ପଡ଼ିଯାଉଛି ତୁମେ ସେବାରେ କେତେ ତୁମର କ'ଣ, ସେବା କେମିତି କରୁଛ, ବୁଦ୍ଧି କେଉଁଟା ହେଉଛି। ଯଦି ତୁମେ ବିଚାର କରିପାରୁନା, ତାହେଲେ କି ପାଠ, କି ସେବା କରୁଛ? ବୁଝିପାରୁଛ? ବୀରଭଦ୍ରପୁର ଏଠି ଥାଏ, ଏଇଠି ତ ଏବେ ଗଲା ନା। ଏମିତି କଥା ପଢ଼ୁ ପଢ଼ୁ ସେ କହିଲା, ପ୍ରତାପଦ୍ୱର ବୋଉ ବୃନ୍ଦାବନରେ ଘର କିଣିଛି। ମୁଁ କହିଲି, ରେ, ମୁଁ କାହିଁକି ନା ମନ୍ଦିର ଥିଲାବେଳେ ଆଗକୁ କିଛି ଜାଣିନଥିଲି, କ'ଣ ହେଉଛି, କିଏ କେତେବେଳେ ଯାଇ ଆସେ, ମଦନପୁର ଆସିକି କେତେବେଳେ ଯାଇ, ସେମିତି ମୁଁ ଜାଣିନି। ଯା କଥା କାରଣ ମୋ ସେବା, ମୁଁ ପାଠପଢ଼ା କିଛି ନାହିଁ, ଖାଲି ସେବା କର, ସେ ସବୁ ଚାଲିଥିଲା। କିନ୍ତୁ ସିଏ ଯାଇକରି ବୃନ୍ଦାବନ ଗୋଟେ ଘର କିଣିଦେଇଛି, ମୁଁ ଜାଣିନି। ମୁଁ କହିଲି, କାହିଁକି ଗଲା? ତା ନାଁରେ କିଏ କେତେ କଥା କହିଦେଇଛି। ମୁଁ କହିଲି, ତୁମେ କେମିତି ଜାଣିଲ? ନା, ମୋତେ ପଞ୍ଚଭୂତ କହିଲା ସେ ବୃନ୍ଦାବନ ମନ୍ଦିର। ନା, ସିଏ କେମିତି ଜାଣିଲା? ନା, ମୁଁ ଜାଣିନି। ମୁଁ କହିଲି, ଶୁଣିକି ତୁମେ ହେଇଛ ନା? ଏଇ କଥା ପଢ଼ୁ ପଢ଼ୁ କେତେ କଥା ସବୁ ପଡ଼ିଗଲା। ଧ୍ରୁବ ମହାରାଜ ଏସବୁ ଯେତେବେଳେ ପେସେଣ୍ଟ ଥିଲେ, ମୁଁ ଶୁଣନ୍ତୁ, ଏସବୁ ଭକ୍ତର ବୁଦ୍ଧି ନୁହଁ, ଏସବୁ ବୁଦ୍ଧି କମ୍ ବୁଦ୍ଧି। ଧ୍ରୁବ ମହାରାଜ ଯେତେବେଳେ ପେସେଣ୍ଟ ଥିଲେ, ସେଇ ତା ନାଁରେ ଲେଖିକି ସବୁ ଦେଇଛି ଆମର ଜିବିସିକେ ଥିଲେ ଯେ ଇଏ ଏସବୁ ପାଠ କରିଛି, ଯାହାଫଳରେ କି ସନ୍ନ୍ୟାସୀ ପାଇଁ ଯୋଗ୍ୟ ନୁହଁ। ବୁଝିପାରୁଛ? ମୁଁ ସବୁ ଧ୍ରୁବ ମହାରାଜ ମୋତେ ବେଳେବେଳେ ଫୋନ୍ କରେ। ଶୁଣନ୍ତୁ, ମୁଁ କହିଲି, ଧ୍ରୁବ ମହାରାଜ, ତୁମେ ତ ବର୍ତ୍ତମାନ ଭଲ ପେସେଣ୍ଟ ଅଛ। ସେ ନାହିଁ, ଶୁଣନ୍ତୁ, କାରଣ ଶିକ୍ଷା ଭକ୍ତ କେମିତି ଶିଖିବ? ଧ୍ରୁବ ମହାରାଜ ପ୍ରଶ୍ନ କଲି, ଆରେ ତମେ ଏସବୁ କାହିଁ ଲେଖିଲ? ନା, ମୋତେ ସମସ୍ତେ କହିଲେ। ଆଉ ଦେଖୁଛ, ସେ ପ୍ରେସିଡେଣ୍ଟ ଥିଲା, ସମସ୍ତେ କହିଲେ ତ ମାନେ ଯିବ ଲେଖିଦେବ। କ'ଣ ଭୁଲ କହୁଛି କୁହ? ତୁମେ ବୁଦ୍ଧି କ'ଣ ଭକ୍ତ ହେଇଛ, ସେମାନେ କହିଲେ ଆମେ କରିଦେବା, ଏ ଠିକ୍ କୁହ? ବୁଝିପାରୁଛ ନା? ହେଲା ସେ ପରିସ୍ଥିତି। ଆଉ ସେ ମୋତେ କ'ଣ କହିଲା, ଯେହେତୁ ସମସ୍ତେ କହିଲେ ମୁଁ ଲେଖିଦେଲି। ନା, ଶୁଣନ୍ତୁ, ସେ ତୁ କହୁଛି ହେଲା, ତାହେଲେ କି ପ୍ରକାର ସେବା କରୁଛ? କାଲି ମୋତେ ପରଦିନ କହୁଛି ରାମକୃଷ୍ଣ, ସେ ଦୁର୍ମାତ କଥା ଶୁଣାଅ। ଏ ରାମକୃଷ୍ଣ ଯିଏ ଗୋପୀନାଥର ସେବା କରୁଛି, ପରଦିନ କହୁଛି, ପ୍ରଭୁ 9 ଘଣ୍ଟା ସେବା କରିପାରିବିନି, ସିଧା ମୋତେ କହିଲା। ତାହେଲେ କୁହ, ତମକୁ କହୁଛନ୍ତି କୁହ? ମୁଁ କହିଲି, କାହିଁ କରିବ ନା? ନା, ଦେଖନ୍ତୁ, ମୁଁ ଜପ କରି ନା, ମୋ ଗୁରୁମାତ କହନ୍ତି 2 ଘଣ୍ଟା ପଡ଼ିବ। ପଚାର, ବର୍ତ୍ତମାନ ମୋତେ କ'ଣ କହିଲା ଶୁଣ। ମୁଁ ଖାଲି ମୋ ମାଇ କହୁନି, ମୁଁ ମନକୁ କିଛି କହୁନି। କହିଲା, ମୋତେ ମୋ ଗୁରୁମାତ କହନ୍ତି 2 ଘଣ୍ଟା ପଡ଼ିବ, ଜପ କରିବ, 6 ଘଣ୍ଟା ସେବା କରିବ, ପ୍ରଭୁପାଦ ମହାରାଜ କହିଛନ୍ତି। କିନ୍ତୁ ତାର ମାନେ 9 ଘଣ୍ଟା ସେବା ହେଉଛି। କହିଲା, ଦେଖନ୍ତୁ, ମୁଁ ଆଉ କରିପାରିବି ନାହିଁ। ଫେରେ କହୁଛି କ'ଣ? କହୁଛି, ବୁଢ଼ା ହେଲେ ଏଠି ଗୋଇଠା ମାରିଦେବେ। ତାହେଲେ ଏ ଯେଉଁ ବୁଦ୍ଧି କେଉଁଠି ହେଉଛି? ଆଗରୁ ନଥିଲା ସବୁ କୁହ? ସେ ତ ସେବା କରୁଛି ନା, ମୋତେ ସେଦିନ ପ୍ରସଙ୍ଗ ସେବା କରୁଛ, ସେ ସେବା କରୁଛି, ଏ ବୁଦ୍ଧି କେଉଁଠି ହେଉଛି କୁହ? 9 ଘଣ୍ଟା ସେବା ହେଉଛି। ଫେରେ କହିଲା କ'ଣ, ଲକଡାଉନ୍ ପରେ ମୁଁ କହିବି ତୁମେ ଆଉ କାହାକୁ ସେବା ଦିଅ। ଏ ବୁଦ୍ଧି ସବୁ କେଉଁଠି ହେଉଛି କୁହ? ସେଇଠୁ ଜ୍ଞାନ। ସିଏ ମୋତେ ପରଦିନ କହୁଛି, ଦେଖନ୍ତୁ, ମୋର 5 ଘଣ୍ଟା ସେବା ହେଇଗଲା। ଏ ଭାଇ, ମୁଁ ତାକୁ କାହିଁ କିଛି କହିଲି ନାହିଁ। ନା, ଆମେ ତ ସେବା କରୁଥିଲୁ, ସେ ଘଣ୍ଟା ଫଣ୍ଟା କିଛି ବିଚାର କରୁନଥିଲୁ, କିନ୍ତୁ ବର୍ତ୍ତମାନ କାହିଁକି ଏଇଟା ଆସୁଛି? ମୋର ଏତେ ଘଣ୍ଟା ସେବା ସେବା କାହିଁ ହେଉଛି କୁହ? ଏ ଦାୟିତ୍ୱ କାହାର? କେଉଁଥିପାଇଁ ଆସୁଛି? ତୁମେ ବିଚାର କରିବା ଦରକାର ନା। ଏ ବୁଦ୍ଧିଟା କେଉଁଠି ହେଉଛି କୁହ? ତମେ ସମସ୍ତ ତ ଏ ଯେଉଁ ବିଚାର ହେଉଛି, ମୁଁ ଏତିକି ଘଣ୍ଟା ସେବା କଲି, ସେ କେଉଁଥିପାଇଁ ହେଉଛି କୁହ? ସିଏ ଧ୍ରୁବମାଧ କଥା ପଢ଼ୁ ପଢ଼ୁ ପଡ଼ିଲା, ଏଇଟା କିଛି ଖରାପ ନୁହଁ। କାରଣ ସେ ସିଧା କହିଲା ମୋତେ, କାରଣ ମୋତେ ଫୋନ୍ କରେ ଏ ଗୁରୁଦେବଙ୍କ କଥା, ସେ ଯେହେତୁ ହରି କଥା କହୁଛି, କ'ଣ କ'ଣ ହଇ ସେଇଠୁ ମୋତେ କହିছে, ମୁଁ ତାକୁ କହିଦିଏ। ଏ କଥା ପଢ଼ି ମୁଁ କହିଦେଲି, ସେ ମୋତେ ସମସ୍ତେ କହିଲେ। ବର୍ତ୍ତମାନ କୁହ, ବର୍ତ୍ତମାନ ତ ଠିକ୍ ଅଛ ନା? ତାହେଲେ ଏ ଭକ୍ତମାନେ କାହିଁକି କହୁଛନ୍ତି ବୁଢ଼ା ହେଲେ ମୋତେ ଗୋଇଠା ମାରିଦେବେ? କାହିଁକି ଏ ଶବ୍ଦଟା କାହିଁ ହେଉଛି କୁହ? କେଉଁଥିପାଇଁ, କାହା ଯୋଗୁଁ? ଆମେ ସେତେବେଳେ ନଥିଲୁ, ଆମର କାମ ହେଲା ସେବା କରିବା। ଇଏ ପର୍ଯ୍ୟନ୍ତ ବୃନ୍ଦାବନ ଯାଇନି, ଚିନ୍ତା କରୁଛ? ସେ କଥା ମୁଁ ଦାୟିତ୍ୱ ନାହିଁ। ମୁଁ ଖାଲି ଏଠି କ୍ଲାସ୍ ଦେଉଛି, ମୋତେ ଯାହା ଶୁଣିଲି କହିছে। ନିତାଇ ତାର କ'ଣ କରୁଛି, ମୁଁ କେସଟା ଯାଇନି, କିଏ ମ୍ୟାନେଜର ବୁଝିବେ। ଏ ଯେଉଁ କଥାଟା ଅଛି, କାହା ଯୋଗୁଁ? ତାର ମନକୁ କହୁଛି ନା କାହାଠୁ ଶୁଣି କହୁଛି ନା ତାର କ'ଣ ହେଉଛି କୁହ? ଆର ବିଚାର କରିବ ନା, ଆ ଦ୍ୱାରା କ'ଣ ହେବ? ଗୋଟିଏ ଗୋଟି ଭକ୍ତ ପଳେଇବେ। ତାହେଲେ ମୋ ନା, ମୁଁ ଏଗୁଡ଼ା ବୁଝିବି ନାହିଁ। ମୁଁ ମୋତେ ଯିଏ କହିଛି, ମୁଁ ମୋତେ ଯିଏ କହିଛି ମୁଁ ସେଇଟା କହୁଛି। ହଁ, ସେଇଠି ମୁଁ ସେଠୁ କହିଲି କ'ଣ, ଦେଖନ୍ତୁ, ମୁଁ ଏଇଟା ବୁଝିନି, ତମେ ତମର ମ୍ୟାନେଜର ପଚାର। କାହିଁକି ଶୁଣ, କାହିଁକି କଥାଟା ପଡ଼ୁଛି, କ'ଣ ପଡ଼ୁଛି ନା ଏ ବୁଦ୍ଧି କାହିଁକି କହିଛି? କାହିଁକିନା ଏଇଠୁ ଏ ଯେଉଁ ବୁଦ୍ଧିଟା କାହାର ଆଇଲା? ସତ୍ରାଜିତର। କାହିଁକି ଆସିଲା ନା, କୃଷ୍ଣ ସେବା ପାଇଁ କିଛି କଲା ନା, ଯେହେତୁ ନିଜ ସେବା ପାଇଁ ମନଟା ରଖିଛି, ବର୍ତ୍ତମାନ ବୁଦ୍ଧି ଆସୁଛି କ'ଣ? ସନ୍ଦେହ ବୁଦ୍ଧି। ଏ ତାର ବୁଦ୍ଧି କେମିତି ଆସିବ ନା, ତେସାଂ ସତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକ। ସେବାଟା କରାହେଉଛି କିନ୍ତୁ ପ୍ରୀତିପୂର୍ବକ ହେଉନାହିଁ, ଯାହା ଯୋଗୁଁ ଇଏ ମୁଣ୍ଡରେ ପଉଛି ବୁଦ୍ଧି। କିଛି ଖରାପ ହେଉଛି କୁହ? ମୁଁ ତ ମନକୁ କହୁନାହିଁ। ଆରେ ଭାଗବତ ଗୀତା କହୁନ୍ତି, ଭଗବାନ କୁହନ୍ତି, ଆମର ତ ବୁଦ୍ଧି କି ବାଜନା। ଏ ଯେଉଁ ରୋଗଟା କେବେ ନଥିଲା ଆମର। ଗୁରୁଦେବ କଲେ ପୂଜାରେ କାମ କଲେ, ଆମର ତ କେବେ ମୁଁ ଚିନ୍ତା କରିନାହିଁ। ଏମିତି 17 ବର୍ଷ ହେଲା ପୁରୀ ଯାଇନଥିଲି। ମୁଁ ତାକୁ କହିଥାନ୍ତି, ମୁଁ କହିଲି ମୋର କ'ଣ କହିବା ଦରକାର? ମୁଁ କହିଲେ ତାଙ୍କ ଗୁରୁ ଗୋଟେ କଥା, ମୁଁ କାହିଁ କହିବି? ମୁଁ କହିଲି ହେ କଥା ମ୍ୟାନେଜରକୁ କୁହ। ଚିନ୍ତା କରୁଛ ନା? ତାପରେ ଯେତେବେଳେ ଦ୍ୱାରକାବାସୀ ଲୋକମାନେ ଜାଣିଗଲେ ଏ କଥା, କୃଷ୍ଣ ଶୁଣିଲେ, ବୁଝିପାରୁଛ? କୃଷ୍ଣ ଶୁଣିଲେ ତ ଶୁଣିଲେ, ତାଙ୍କର ଯଶ ଉପରେ କ'ଣ ଆଉଛି? କାଳିମା ଆଉଛି, ବୁଝିପାରୁଛ ନା? କୃଷ୍ଣଙ୍କର ଯଶ ଉପରେ କ'ଣ କାଳିମା ଆସିବ କୁହ? ଯେଉଁ କୃଷ୍ଣ ବ୍ରଜରେ ଚୋରି କରିଛନ୍ତି ନା, ଚୋରି କରିଛନ୍ତି, ବସ୍ତ୍ର ଚୋରି କରିଛନ୍ତି, ସବୁ ପାଠ କରିଛନ୍ତି, ତାଙ୍କର ଏଠି କାଳିମା ହାଣିବା କ'ଣ ଦରକାର ନା? ବ୍ରଜପ୍ରୀତି ଅଲଗା, ଆଉ ସିଏ ବର୍ତ୍ତମାନ ଦ୍ୱାରକାର ରାଜା, ଆଉ ସିଏ ସତ୍ରାଜିତ ଛୋଟ ଲୋକ, ଛୋଟ ପିଲା ନୁହଁ, ସିଏ ମଧ୍ୟ ଗୋଟେ ରାଜା। ରାଜା ଯେତେବେଳେ ଗୋଟେ ଚକ୍ରବର୍ତ୍ତୀ ରାଜାର ଦୋଷ ଦେଖାଉଛି, ଏଇଟା ପ୍ରମାଣ କରିବା ଦରକାର, ବୁଝିପାରୁଛ? ସେଥିପାଇଁ ଭଗବାନ ଯଦିଓ ଐଶ୍ୱର୍ଯ୍ୟପୂର୍ଣ୍ଣ, ଗୋଟିଏ ଐଶ୍ୱର୍ଯ୍ୟ କ'ଣ? ସର୍ବ ଯଶବାନ। ଏ ସଂସାରରେ କାହାରି ଯଶ ରହିବ ନା, କେବଳ କୃଷ୍ଣଙ୍କର ଯଶ। ଯାହା ଯଶ କରିଛନ୍ତି ଆମେ ତାକୁ କ'ଣ କରୁଛୁ? ଗାନ କରୁଛୁ। ଆଉ କାହାର ଯଶ ରହିବ ନା? ଯିଏ ଶୁଦ୍ଧ ଭକ୍ତ, ଯେମିତି ହନୁମାନଜୀ ସର୍ବସ୍ୱ ଦେଇକି ସେବା କରିଥିଲେ, ରାମଙ୍କ ଅପେକ୍ଷା ତାଙ୍କର ବେଶୀ ସେବା ହେଉଛି। କେଉଁଥିପାଇଁ? ରାମଙ୍କର ସେ ପ୍ରକାର ସେବା କରିଛନ୍ତି। ପ୍ରଭୁପାଦ ମହାରାଜ ଯେଉଁମାନେ ସେବା କରିବେ, ଖାଲି ତାଙ୍କ କଥା କୁହ ନାହିଁ, ଯେଉଁମାନେ ସର୍ବସ୍ୱ ସେବା କରିବେ, କୃଷ୍ଣଙ୍କର ଯେମିତି ଯଶ ଅଛି ତାଙ୍କ ଯଶ ମଧ୍ୟ ରହିବ, ନଚେତ ହେଇପାରିବ ନା। ସେଥିପାଇଁ କୃଷ୍ଣଙ୍କର ଏ ପ୍ରକାର ଯଶରେ କେମିତି କଳଙ୍କ ଆଉଛି? ସେଥିପାଇଁ କ'ଣ କହେ କୀର୍ତ୍ତି ମଧ୍ୟ କ'ଣ ବଡ଼ କୀର୍ତ୍ତି ଯଶ ନା, କୃଷ୍ଣ ଭକ୍ତ ବୋଲିଆ ହଏ ଯାର ଖ୍ୟାତି। କାହିଁକିନା କୃଷ୍ଣ ଯେମିତି ଖ୍ୟାତି, ତାଙ୍କର ଭକ୍ତଙ୍କ ମଧ୍ୟ ସେହିପରି। କୃଷ୍ଣ ନିଜ ଯଶ କାଳିମା ମୋଚନ କରିବା ପାଇଁ କ'ଣ କଲେ? କିଛି ମୁଖ୍ୟ ଲୋକ ଦ୍ୱାରକାରୁ ମୁଖ୍ୟ ଲୋକମାନଙ୍କୁ ଧରିଗଲେ। କେହି ପ୍ରଶ୍ନ କରିବ, ଆରେ ଯଦି ସତ୍ରାଜିତ ନ ପଚାର ନାହିଁ, କୃଷ୍ଣ ମଧ୍ୟ ଜାଣି ତ ଥରେ ସତ୍ରାଜିତ ପଚାରିବା ଦରକାର ନା, ଆରେ ସତ୍ରାଜିତ ତୁ ମୋ ନାଁରେ ତ ଏତେ ସବୁ ଗପାଗପି କଲୁ, ଯେ ମୁଁ ମୋତେ ଥରେ ପଚାରିଥାନ୍ତୁ, ଆଉ ମୁଁ ତ ତୋର ଭାଇକି ମାନେ କି ମଣି ନେଇ ନାହିଁ, ତାହେଲେ କୃଷ୍ଣ କାହିଁ ଏ କଥା କଲେ ନା କୁହ? ହଁ, ବୁଝିପାରୁଛ ନା? କୃଷ୍ଣ ଚିନ୍ତା କଲେ, ଆରେ ଇଏ ଯଦି ମୋତେ ଥରେ ପଚାରିଥାନ୍ତା କ'ଣ ଦ୍ୱାରକାବାସୀକୁ ନ କହିକିରି, ତାହେଲେ କଥାଟା ସମାଧାନ ହେଇଥାନ୍ତା, ହଁ କି ନାହିଁ? କିନ୍ତୁ ଇଏ ମୋତେ ନ ପଚାରିକି ସାରା ଦ୍ୱାରକାବାସୀ ଜାଣିଗଲେ, ଆଉ ମୁଁ ଆକୁ କହିଲେ ଓଲଟା, ଆରେ ଯେମିତି କହନ୍ତି ଯିଏ ଛେଳି ହାଣିଛି, ସେ ଗୋଟେ କେନ୍ଦ୍ରାପଡ଼ାର କଥା, କିଏ କାହା ଛେଳି ନେଇକିରି ମରାମରି କରିଦେଇଥିଲା, ସେଉଠୁ ଲୋକକୁ ସବୁ ଡକା ହେଲା। ସେଠୁ ଯିଏ ଚାଲାକି ଲୋକ, ଏ ତା ମୁଣ୍ଡରେ ତା କେଶ ଅଛି ରେ, ଯିଏ ହାତ ମାରିଦେଲା, ଆଉ ଏସା ହେଇ ଜାଣିଛି। ଆଉ ଏଇ ପାଠ ସବୁ ଯଦି କୃଷ୍ଣ ଯାଇ କହିଥାନ୍ତା କ'ଣ କହିଥାନ୍ତା? ଏଇ ସତ୍ରାଜିତ, ଆରେ ମୁଁ ତୋର ଭାଇକି ମାନେ ନାହିଁ କି ମଣି ନେଇନାହିଁ। ସତ୍ରାଜିତ ଆହୁରି ଓଢ଼ା ହେଇଥାନ୍ତା, ଇଏ ସା ନେଇନାହିଁ ବୋଲି ଏ ମୁଁ ତ କହିଲି, ଏଇ ତ ମାରିଛି। ଆଉ ସେଥିପାଇଁ କୃଷ୍ଣ ବଡ଼ ଚାହା ଲାଗି ଫେରେ ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ନା ଆକୁ ଆଉ ଏବାଗିଆ ପାରିପାରିବା ନାହିଁ। କ'ଣ କରାଯିବ ନା, ନାଗରିକମାନଙ୍କୁ ନେଲେ, ଯେଉଁମାନେ ମୁଖ୍ୟ ନେଇକିରି କ'ଣ କଲେ? ଏଠି କ'ଣ ହେଉଛି ଚିନ୍ତା କରିଥା। ଗୋଟେ କ୍ଲାସ୍ ଦେବା କେତେ କଷ୍ଟ, ଚିନ୍ତା କରିଥା। କିଛି ଏଇଠି ଆସିକିରି ଏଠି ସେଠି ପହଞ୍ଚିଲେ, ଦେଖିଲେ ନାଗରିକମାନେ ଆଣିକିରି ହତଙ୍ଗ ପ୍ରସନ୍ନ ଅଶୋଚ ବୃକ୍ଷ କେଶରୀରାଙ୍ଗ ବନେ, ଦେଖିଲା ବେଳକୁ ଅଶ ମରି ପଡ଼ିଛି, ପ୍ରସନ୍ନ ପଡ଼ି ମରିଛି, ନା କି? ସେଇଠୁ କିଏ ମାରିଛି ନା ସିଂହ। ସିଂହ ମାରିଥିଲେ କେମିତି ଜାଣିଲେ? ତାର ପାଦ ଧୂଳି ପାଦ ପଡ଼ିଛି ନା, ସିଂହ ମାରିଲେ। ଯଦି ସିଂହ ମରିଗଲା, ଫେରେ କୁହାଯାଉଛି କ'ଣ? ପୁଣି ଫେରେ ସିଂହ କୁଆଡ଼େ ଯାଇଛି ଦେଖିଲେ ନା କି? ଦେଖିଲା ବେଳକୁ ପର୍ବତ ଇଏରେ ପଶିଯାଇଛି, ସେ ଗୁମ୍ଫା ଭିତରେ ପଶିଯାଇଛି। ଦେଖିଲା ସିଂହ ମଧ୍ୟ ମରି ପଡ଼ିଛି ନା କି? ଏ ସିଂହକୁ ଯେ କ'ଣ ବୃକ୍ଷ ଜାମନ ମାରିଛି, କେମିତି ଜାଣିଲେ? ଜାଣିବାର ତ ନଥିଲା ନା, କେମିତି ଜାଣିଲେ? ଆରେ ଯୁଦ୍ଧ କରିପାରିବ ନା ତା କ'ଣ ଯଦି ଇନ୍ଦ୍ର ବଜ୍ର ମାରିକିରି ମାରିଦେବ, କିଏ ଗୋଟେ କ'ଣ ପତ୍ର ପଡ଼ିଯିବ, କରିବ ନାହିଁ? କେମିତି ଜାଣିଲେ ଯେ ବୃକ୍ଷ ରାଜ ଯାବନ ମାତା ମାରିଛି? କେମିତି ଜାଣିଲେ? ସେ ପୁଅ ଧରି ଖେଳୁଛି ମାନେ ସେ ତ ଭିତରେ, ଏ ତ ମାନେ କ'ଣ କେଉଁଠି ବାହାରେ, ମାନେ କ'ଣ କିଛି ଭିତରେ, କାହିଁକିନା ଯେତେବେଳେ ସିଂହ ନେଇଛି ପଶିଛି କେଉଁଠି, ଗୁମ୍ଫା ଭିତରେ ନା, ସେତେବେଳେ ଜାମ୍ବାନ ଆସିକି ତା ମାରିଛି। ତାହେଲେ ଜାମ୍ବାନ ମାରିଛି ବୋଲି ଜାଣେ କିପରି? ତା ପାଦ ଚିହ୍ନ ପଡ଼ୁଥିବ ନା ନାହିଁ, ହଁ କି ନାହିଁ? ସେ ତ ମରା ଗଟା ହେଇଥିବେ ନା, ଖାଲି ଆଜି ଚକ୍ରେ କାଟିଦେଲେ ନା କି? ତା ପାଦ ଚିହ୍ନ ପଡ଼ି, ତା ପାଦ ବି ପଡ଼ି ପଡ଼ି ଯାଇଛି, ଯେହେତୁ ମଣି ନେଇଯାଇଛି। ଏଇଠି ହେଲା କ'ଣ, କୃଷ୍ଣ ସେଇଠୁ ତାଙ୍କୁ ତାଙ୍କର ଦ୍ୱାରକପାଳମାନଙ୍କୁ ବସେଇ ଦେଲେ ନା କି? ବସେଇ ଦେଇକିରି କହିଲେ ଦେଖ ଆମର ଏତିକି ମାତ୍ର କଥା ଯେ ଏମାନେ ଦେଖିଲେ କ'ଣ ପ୍ରସନ୍ନ ମରିଯାଇଛି, ଅଶ୍ୱ ମରିଯାଇଛି, କିଛି ବାଟ ଗଲା ପରେ ସିଂହ ମଧ୍ୟ ଗୁମ୍ଫାରେ ମରିଛି ନା କି? ସେଇଠୁ ଭଗବାନ କୃଷ୍ଣ ଦେଖିଲେ ଦେଖ ଆଉ ଗୁମ୍ଫା ଭିତରେ ଗୋଟେ କିଏ ଅଛି, ତା ପାଦ ଚିହ୍ନ ପଡ଼ି ପଡ଼ି ଯାଇଛି ନା। ଶୁକଦେବ ଗୋସ୍ୱାମୀ ଦେଖିକିରି ଲେଖିଦିଅନ୍ତି କ'ଣ, ଧ୍ୟାନରେ ଦେଖିଲେ ଲେଖୁଥିଲେ, କିନ୍ତୁ ଏଠି କ'ଣ ହେଉଛି ନା ଯେହେତୁ ଗୁମ୍ଫା ଭିତରୁ ଗୋଟେ ପାଦଚିହ୍ନ ଯାଇଛି କାହାର ନା, ନିଶ୍ଚୟ ଆ ଭିତରେ କିଏ ଗୋଟେ ବୃକ୍ଷ ଲୋକ ଅଛି, ପଶୁ କିଛି ଅଛି ନା କି? ଗଲେ କଥା ଆମର ଶ୍ଲୋକର ପାଠ ସରିଗଲା, କିନ୍ତୁ ଏଠି ଶିକ୍ଷା କ'ଣ ଭକ୍ତଙ୍କଠାରୁ କହୁଛନ୍ତି, ସତ୍ୟର ପ୍ରତିରୋଧ କରିବା ସହଜ ନୁହେଁ। ବୁଝିପାରୁଛ? ସତ୍ୟକୁ ସତ୍ୟ ଦିନେ ନା ଦିନେ ଫୁଟିକିରି ବାହାରିବ, ବୁଝିପାରୁଛ ନା? ଏଠି କହୁଛନ୍ତି ଭକ୍ତି ଠାକୁର ସତ୍ୟର ପ୍ରତିରୋଧ କରିବା ସହଜ ନୁହେଁ। ଯେଉଁମାନେ ସତ୍ୟର ପ୍ରତିରୋଧ କରିବା କୃତ ସଂକଳ୍ପରେ ରୁହନ୍ତି ସେମାନେ ମିଥ୍ୟାର ଆଶ୍ରୟ ରହିକରି ଅତି ଶୀଘ୍ର କାଳଗ୍ରାସ ହୁଅନ୍ତି। ଆକୁ ଯଦି ବ୍ୟାଖ୍ୟା କରି ନିଆଁ ପରା ଜଳିଯିବ, ଚୁପଚାପ ରହୁଛି ହେଲା। ଆଲୋଚନା ହଉ, ତମେ ମୋତେ ନେଇ କେସରେ ଦେବ ସବୁ କହୁଛ, ବୁଝିଲ? ମିଥ୍ୟାର ଆଶ୍ରୟ ହିଁ ମିଥ୍ୟା, ଅତି ଶୀଘ୍ର କାଳଗ୍ରାସରେ ପତିତ হবে। ଖୋଲି ଖୋଉନି, ଚୁପଚାପ ରହୁଛି ହେଲା ନା। ଇଏ ଜଗତ ହେଉଛି ପ୍ରପଞ୍ଚମୟ, ବୁଝିଲ? ଇଏ ଜଗତରେ ଯେତେ ଦୂର ସତ୍ୟର ସ୍ୱରୂପ କ'ଣ ଭଗବତ ତତ୍ତ୍ୱ ଜୟ ଉପଲବ୍ଧି হয়, ସେତେବେଳେ ମାୟାଦେବୀର ମିଥ୍ୟା ଆସିକି ତାକୁ ଚାପେ। ତୁ କ'ଣ ସନ୍ନ୍ୟାସୀ ରହବେ, ରହ ରହ ରହ, ଚିନ୍ତା କରୁଛୁ ନା? ଏ ଅବସ୍ଥା ଟିକେ ଟିକେ ଖେଞ୍ଚା ମାରୁଛି, ଆଉ କ'ଣ କରାଯାଏ? କାରଣ ଏଇ ଆସନ ସେଇଆ, ଏଇ ଅବସ୍ଥା ହେଇଯିବ। ଯେଉଁମାନେ ମିଥ୍ୟାର ଆଶ୍ରୟ କରିଛନ୍ତି ଚାପିକି ରଖେ, ରହ ରହ ରହ, ଏଇଟା ଠିକ୍ ନୁହଁ। ଏଇଟା ଭୌତିକ ସମାଜରେ ବି ନାହିଁ, ବୁଝିପାରୁଛ ନା? ସେଥିପାଇଁ ଏତେ ଦୂର ମାୟା ଦେବୀଙ୍କର ମିଥ୍ୟା କ'ଣ କରିବ, ବିପରୀତ କ'ଣ କରିବେ, ଚାପିବେ ସତ୍ୟକୁ। ପୁଣି ଏପରି ଦେଖାଯାଏ ଯେଉଁଠାରେ ସତ୍ୟର ଉନ୍ନତି ନିମିତ୍ତ ଯତ୍ନ କରାହୁଏ ସେଠାରେ ମିଥ୍ୟାଶ୍ରିତ ଆସିକି ଅଗ୍ରସର ହୁଏ। ଯେମିତି ଚନ୍ଦ୍ର ତାର ଥବ ଆସିକି ରାହୁ ଆସି ପହଞ୍ଚିବ ନା କି, ସେ ଅବସ୍ଥା ଦେଖ କେମିତିଆ। ସତ୍ୟର ପ୍ରତିରୋଧରେ ନାନା ପ୍ରକାର ଦୁଷ୍ଟ ଆଚରଣ କରିଥାଏ, ବୁଝିପାରୁଛ? ଏହା ଭଗବାନଙ୍କ ଇଚ୍ଛା। ଯଦି ଆଲୋକ ଅନ୍ଧକାର ନଥିବ ଆଲୋକ ରହିବ ନାହିଁ। ତ ଠିକ୍ ଅଛି, ଭଗବାନ କହନ୍ତି ଆଉ କ'ଣ ହେବ ନାହିଁ, ଭଗବାନଙ୍କ ଯାହା ହେଉଛି ସେୟା ହେଉଛି ଠିକ୍। ଆଉ ଏ ଭଗବାନ ଯେମିତି ଏଇଟା ମାୟା ଦ୍ୱାରା କରୁଛନ୍ତି, ତୁମଠେଇ ଭଗବାନ ମଧ୍ୟ ଅନୁସନ୍ଧାନ ଦେଇଛନ୍ତି କ'ଣ ଇଚ୍ଛା ପୋଷଣ କରିବାର ଅଧିକାର। ଆରେ ଜଣେ ଏ ପ୍ରକାର ଲୋକ ମୋର କ'ଣ ଦରକାର? ମୁଁ କ'ଣ ତୁମକୁ ଯାଇକି ଆସିଥିଲି? କୁହ, ତମ ଘର କେଉଁଠି, ମୋ ଘର କେଉଁଠି, ଆମେ କାହିଁକି ଆସିଥିଲି? ଇଏ କୋଠା ଦେଖି ମୁଁ ଆସିଥିଲି, ଜଙ୍ଗଲ ଦେଖି ଆସିଥିଲି, ଆଉ ଗୁରୁଦେବଙ୍କୁ ଦେଖି ଆସିଥିଲି। ଚିନ୍ତା କରୁଛ? ଏଠି ବାପା ଅଠା ପାଠ ନାହିଁ, ଯାହା ଯୋଗୁଁ ଆମେ କାହା ଯୋଗୁଁ ଆଇଛୁ, ତୁମେ କାହା ପାଇଁ ଆଇଛୁ, କାହା ଆସିଥିବ, କିନ୍ତୁ ଆମେ ସେଠି ଆସିଥିଲୁ ଏ ବଡ଼ ମଠକୁ ଖାନା ପିନା ଏ ପାଇଁ ଆସିଥିଲି ଗୁରୁକୁ, ଆଉ ସେ ଆଶ୍ରମ ପରିବେଶ ଦେଖିଥିଲି। ଏଇଟା ସୋସାଇଟି, ବୁଝିପାରୁଛ? ଡର ଭୟ ପାଠ ନାହିଁ। ଏଠି କ'ଣ କହୁଛନ୍ତି? ସତ୍ୟର ପ୍ରତିରୋଧରେ ନାନା ପ୍ରକାର ଦୁଷ୍ଟ ଆଶା ପୋଷଣ କଥା। ଏକଥା ମୁଁ କହ ନାହିଁ, ଗୁରୁଦେବ ଆମର କହୁଛନ୍ତି। ତାହେଲେ ଏସବୁ ଭୁଲ ତମେ ବୁଝିପାରୁନା ବୋଲି ତମକୁ ଟିକେ କ'ଣ ଖୋଲିକି କୁହାହେଉଛି, ବୁଝିପାରୁଛ? ଆଉ ଯିଏ କ୍ୟାସେଟ୍ ଶୁଣିବ ବୁଝିପାରିବନି, ଯିଏ ତାଙ୍କ ମୁହଁରୁ ଶୁଣିଛି ସେଇ କ୍ୟାସେଟ୍ ବୁଝିବ, ସେ ତାର ବୁଝାବୁଝି କରିବ, ବୁଝିପାରୁଛ? ଏଠି କ'ଣ କହୁଛନ୍ତି? ଅନ୍ଧକାର ନ ରହିଲେ ଆଲୋକର ମାହାତ୍ମ୍ୟ ଉଦ୍ଘୋଷିତ ହେବ ନା, ସେହିପରି ମିଥ୍ୟାଶ୍ରିତ ବ୍ୟକ୍ତି ରହିବେ। କାହିଁକିନା ମାୟାଜଗ ନା, ତୁମେ ପ୍ରପାଦ ମାସ ନା ବୈକୁଣ୍ଠ କରୁଛନ୍ତି, କିନ୍ତୁ ବୈକୁଣ୍ଠ ଭିତରେ ବେଶୀ, କାହିଁକିନା କଳି ଚାହୁଁଛି ନା ଏ ଭାଙ୍ଗି ଦିଅ, ଯେମିତି ଆସିକିରି ଭମାଇ କରିଦେଲେ, ବୁଝିପାରୁଛ? ଯଦି ଅନ୍ଧକାର ନ ରହିଲେ ଆଲୋକର ମାହାତ୍ମ୍ୟ ଉଦ୍ଘୋଷିତ ରହିବ ହେବ ନା, ସେହିପରି ମିଥ୍ୟାଶ୍ରିତ ବ୍ୟକ୍ତି ଉଦ୍ଗମ ନହେଲେ ସତ୍ୟାଶ୍ରିତ ବ୍ୟକ୍ତିର ଜୟ ଉଦ୍ଘୋଷିତ ହେବ ନା, ବୁଝିପାରୁଛ ନା? ଏ କଥା ଭକ୍ତିବିନୋଦ ଠାକୁର କହୁଛନ୍ତି। ଏ ଭୌତିକ ଜଗତ ଦ୍ୱନ୍ଦ୍ୱମୟ, ଦୁଇଟା ସଳ ରହିବ ହଁ କି? ମୁଁ ଯଦି ମୁଁ ଯେଉଁ ସମସ୍ତେ ହେବେ, ମୁଁ କହିବି ମୁଁ ଥରେ କ'ଣ ସମସ୍ତେ ଖାଅ ହେବ? ଯେମିତି ଗୁରୁଦେବ କହିଲେ, ଆମେ ସେତେବେଳେ ଝାଡ଼ା ଯାଉଥିଲୁ ସେଠିକି, ପାଣି ବାଲ୍ଟିଏ ନେଇ ଯାଉଥିଲୁ, ସେଇ ପ୍ଲାନ୍ଟା କରିବେ ତ ରହିବ। ସେଥିପାଇଁ ଗୋଟେ କଥା ମନେ ପଡ଼ୁଛି, ବମ୍ବେରେ ଗୋଟିଏ ଲୋକ ପୁରା କୋଟିପତି ଲୋକ, କଥା ପଡ଼ୁଛି ମୁଁ ମୋର ମନକୁ ଫାନ୍ଦି ଫାନ୍ଦି ଲେଖିନାହିଁ, ଚିନ୍ତା କରୁଛ ନା ଶିକ୍ଷା କେମିତି? ବମ୍ବେରେ ଗୋଟେ କୋଟିପତି ଲୋକ, ସିଏ ସେଇଠୁ ଯିବ 12ଟା 1ଟା ବେଳକୁ ଖାଇବା ପାଇଁ, କେଉଁଠିକି? ହୋଟେଲକୁ। ସିଏ ଯେଉଁ ହୋଟେଲକୁ ଯାଏ ତା ପୁଅ ମଧ୍ୟ ଯାଏ ସେଠିକି। ଦେଖ କେମିତିଆ କଥା, ସିଏ ସେଇଠୁ ହୋଟେଲରେ ଖାଇବ କମ୍ ଦାମିକିଆ ନା କି, ବାପା ନା ସିଏ କିନ୍ତୁ କୋଟିପତି, ସେ କମ୍ ଦାମେ ଖାଦ୍ୟ ଖାଇବ, ତା ପୁଅ ଆସିବେ ଭଲ ଜିନିଷ ଦିଅ ଆଜି ଖାଇବି ନା କି। ଯେମିତି ଭକ୍ତିନାଥ ଠାକୁରଙ୍କର କଥା ତ ପଳେଇଲା, ସିଏ ସନ୍ନ୍ୟାସୀମାନେ ଯେଉଁଦିନ ଭଲ ପ୍ରଚାର ହେଇଥିବ, ଅନ୍ନ ଡାଲମା ସବୁ ସବଜି ହେଇଥିବ, ସେ କହ ନା ଆଜି ପୁରୀ ମୋର ଦରକାର, ଚିନ୍ତା କରିଛନ୍ତି। କିନ୍ତୁ ସିଏ ଲୋକ ତା ପୁଅ ଯେତେବେଳେ ଆସି ପହଞ୍ଚିବ କହିବ ଏଇ ଭଲ ଭଲ ଜିନିଷ ଦେ ଖାଅ, ସେଠି ସେ ଭଲ ଭଲ ଜିନିଷ ଦେବ, ବେଶୀ ଦାମ ହେଇଯିବ ନା କି। ତା ବାପା ଯଦି ତା ପରଦିନ ଆସିଲା କହିଲା ତମ ପୁଅ ତ ବଢ଼ିଆ ଖାଇ ଖାଇ, ତୁମେ କ'ଣ ଟିକେ ଟିକେ ଖାଉଛ, କମ୍ ଦାମେ ଖାଉଛ ନା, ତା ବାପାର ପଇସା ଅଛି। କଥା ବୁଝିପାରୁଛ? ସେମିତି ତା ବାପାର ପଇସା ଅଛି, ଆମ ବାପାର ପଇସା ଅଛି, କିନ୍ତୁ ବାପା ବାଲ୍ଟି ଧରି ଯାଉଥିଲେ ରାସ୍ତା କରକୁ ଝାଡ଼ା, ଆମେ ବର୍ତ୍ତମାନ ଯେଉଁଠି ଖାଉ ସେଇଠି ହଗ। ଆଉ ତୁମେ ଯଦି କହିବ ନାଇଁ ସେଭଳିଆ ହେବ, ସଂକୀର୍ତ୍ତନ ମୋର ବାପାର ସେତେବେଳେ ନିଜ ଥିଲା, ଆଉ ବର୍ତ୍ତମାନ ତ ନାହିଁ। ସଂକୀର୍ତ୍ତନ ମୁଁ କ'ଣ କରୁଥିଲି, ନଙ୍ଗଳାଇ ନାଚୁଥିଲି, ତାହେଲେ ବର୍ତ୍ତମାନ କରିବି? ବର୍ତ୍ତମାନ କ'ଣ ଯେଉଁଠି ଖାଇବ ସେଇଠି ହବ। ଆଉ ତୁମେ କହିବ ନାଇଁ ମୁଁ ସେଠି ସେମିତି ନାଇଁ, ତୁ କାହିଁକିନା ଯେମିତି କହନ୍ତି ତୁମେ ଘର ସଂସାର କରିବାକୁ ଗଲେ ତୁମ ଦୁଃଖଟାକୁ ଭୁଲିକିରି ପିଲାମାନଙ୍କୁ ସୁଖ ଦେବାକୁ ପଡ଼ିବ, ହଁ କି ନାଇଁ? ଯେମିତି ସେ କହିଲା ତା ବାପାର ପଇସା ସେ ଖାଉଛି, କିନ୍ତୁ ନିଜ ବାପା, କଥା ବୁଝେ କି? ସେଇ ଭାବେ ରହିଲେ ଯାଇକିରି କିଛି ଆଉ ସେବା ପ୍ରୀତିମୟୀ ସେବା ହେବା ଦରକାର। ଖାଲି ସେବା କଲେ ହେବ ନା। ଯେମିତି ତୁମେ ଯଦି କହିବ ମୁଁ ପରୀକ୍ଷାରେ ପାସ୍ କରିବି, ମୋତେ ସାହିତ୍ୟ ଭଲ ଲାଗୁଛି, ପାସ୍ କରିପାରିବ? ଅଙ୍କ ସାହିତ୍ୟ ଗଣିତ ସବୁ ତ ସମାନ, ସେବା ଜପ ଆଉ ଯେଉଁ ଆରତି ଫାରତି ଯାହା ସବୁ ଅଛି କୀର୍ତ୍ତନ, ଏ ତିନିଟାକୁ ସମାନ ହେବାକୁ ପଡ଼ିବ। ତାହେଲେ କାହିଁକି ସେ ଜଣେ ଭକ୍ତ କଥା କହୁଛି? ମୁଁ କହିଲି ମୁଁ ସେଟା ପାରିବିନି, କାରଣ ଯଦି ମୋ କଥା କହିବି, ଯଦି ମୋ କଥା କହିବି ତାହେଲେ ସେ କହିବାର ସିଏ କରିଥିଲେ ମୋତେ କହୁଛନ୍ତି, କହିଲେ ତୁମେ ତ ତୁମର ଯେ ଇଚ୍ଛା ତାକୁ କୁହ, ସରିଲା କଥା। କିନ୍ତୁ କଥାଟା ପଡ଼ୁ ପଡ଼ୁ ମୋତେ କହିବାକୁ ପଡ଼ିବ ନାହିଁ, କାରଣ ସେ ଏଇଠି କହିଲେ କ'ଣ ନା ମୋତେ ଆଉ କେହି କିଛି କହିବେ ନା। ଯଦି ମୁଁ ଏଇଠି ସବୁ କଥା ଖୋଲିଦେ ମୋତେ କେହି କିଛି ମୋର ଭଲ, ବୁଝିପାରୁଛ? ସେଥିପାଇଁ ଜପ କରିବ, ସେବା କରିବ, ଆଉ କ'ଣ ହରିକଥା ଶ୍ରବଣ କରି, ଏ ତିନିଟାକୁ ସବୁବେଳେ ସମାନ ହେବାକୁ ପଡ଼ିବ। ଖାଲି ଜପ କଲେ ତୁମେ ରହିପାରିବନି, ଖାଲି ସେବା କଲେ ମଧ୍ୟ ରହିପାରିବ ନାହିଁ। ଚିନ୍ତା କରୁଛ ନା? ଏଇଟା ଆମେ ଅନୁଭୂତି କଥା କହୁଛୁ, ବୁଝିପାରୁଛ ନା? ସେଥିପାଇଁ ସେଇ ହିସାବରେ କେମିତି ତୁମେ କଣ୍ଡକ୍ଟ ହେବ। ଆଉ ତୁମେ ମୋତେ ଭଲ ପାଅନା, ମୁଁ ହରିକଥା ହେଉଛି, ତୁମେ କେହି କ୍ଲାସ୍କୁ ଆସିବନି, ତାହେଲେ ମୋର କାମ କ'ଣ? ମୁଁ ସେଇଠି ପେସେଣ୍ଟ କହିବି, ଦେଖ ମୋ କ୍ଲାସ୍ରେ କିଏ ଆସୁନାହାନ୍ତି, ମୋତେ କିଏ ମାନୁନାହାନ୍ତି, ତୁମେ ତୁମର ବୁଝ। ଏଇଟା ହୋଇଯିବ ଭଲ ନା। ଆଉ ମୋତେ ମୋ କ୍ଲାସ୍ରେ କିଏ ଆସୁନାହାନ୍ତି, ମୁଁ ବସି କଥା କହିବି, ଏଇଟା ତ ଭକ୍ତ ଭଲ ପାଉନାହାନ୍ତି। ସେଥିପାଇଁ ସେବା କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, ହରିକଥା, ଏଇଟା ସବୁ ଯାକ ସମାନ ହେବାକୁ ପଡ଼ିବ। ଆଉ ଟିକିଏ କମ୍ ବେଶୀ ହେଲେ ମନ ବିଗିଡ଼ିବ। ଆଉ ହେଲା, କାହାର କିଛି ପ୍ରଶ୍ନ ଅଛି କୁହ। କିଏ କିଏ କାହିଁ ସେଟା କହୁଛ, କିଛି ଲାଭ ନାହିଁ। ଏଠି କାହିଁ କହିବି, ବେପାର ହେବ କାହିଁ? ସିଏ ମୋତେ କହିଥିଲେ, ସେ କହିଥିଲେ, ସେ କଥା ନାହିଁ। ମୋତେ ବର୍ତ୍ତମାନ ବହିଛି, ବର୍ତ୍ତମାନ ମୋର ଭାଗବତ କଥା। ତାପରେ ସେଠି ରୁମ୍ ଗଲେ କ'ଣ କହି ସେ କଥା କ'ଣ ସେଟା କହିବା ଲାଭ ନାହିଁ, ବେକାର ଅନେଷ୍ଟ୍ରି କାହିଁ କଥା କହ। ତମର ପେଟ ଭଲ ନାହିଁ, ତମେ କର। जय श्रील प्रभुपाद महाराज की जय, श्रील गुरुदेव की जय, समेत भक्त वृंद की, श्रीमद् भागवतम की, हृदय गौर प्रानंद हरि।